जेबे भांगे जुआर सरी जाए सबु किछि मने उठे छड़ ए समय देखाए जे जीवन र दिशा नुआ जीवन नुआ आशा। नमस्कार। मनीष जीवन नुह केवल वर्ष मास दिन दंड कर्मे जीए नर कर्म एकातार जीवन मानदंड कर्म ही जीवन मानदंड कर्म को नहीं मनीष बंचे एक आम समस्ते जानी तथापि मनीष बेले बेले निज मन को चहले दिए भल कर्म नक खराब कर्म आड़ पाद बढ़े दिए से पाद को पुणि थे फेरपाई आमर ये चेष्टा नुआ जीवन नुआ आशा। ओडिया रे गोटे प्रबाद अछि अजोग्य हाथ धरिले मला अजोग्य जन्म कले मला। गीतांजलि अवस्था एहि प्रबाद सह किछि किछि मिसि जाउछि। जदियो निज पिला माने वर्तमान तांको कांध सह कांध मिलाई संसार को आगे नौछंती किंतु वैवाहिक जीवन तांको पाई सते जमिति एक अभिशाप पाल्टिछि। रमाकांतंक सहित प्रेम विवाह करिथिले मध्यं बाहाघर परे से प्रेम फीका पड़ जाइथिला। परिश्रम करिबाकु कुंठाबोध करुथिबा रमाकांत अनेक प्रकार रो पदाभ्यासर शिकार होई गीतांजलि ओ पिलामानंकु निर्यातना देउथिले। एबे रमाकांत पूर्णि थारे घर मुहा होइचंती हेले गीतांजलि ओ पिलामाने तांकु ग्रहण करिबाकु नाराज। सतरे कण नुआ जीवन नुआ आशा माध्यम रे ए परिवार एका होई परिबो। नुआ जीवन नुआ आशा। घटना आपण मान आगे पहुँचे दवापाई समस्त आसी मो पाखे पहुँच जाइंट मुझे परिचय आपन को कहीदे एपटे अच्छा पुओ हिसाब से रमाकांत भुईया महोदय पाखे अच्छा मध्यस्थी हिसाब से किरणवाला नायक ये हेले चौद्वार कटकुरु एपटे झील हिसाब से अच्छा गीतांजलि भूं पुओ अच्छा शिवव्रत भूं ये सी चौद्वार कटक ए घटना को जी आम पाक टाणी आनी से श्रीजुक्त नरोत्तम दास महोदय काउनसिलर हिसाब से ये घटना को जी समाधान को टाणी ने श्रीजुक्त लक्ष्मीन्द्र विश्वाल महोदय आमर अवसरप्राप्त जिला दोरा जज। आज्ञा नमस्कार। नमस्कार। घटना कौन कहीं आज आम एकाठी हो सब कथ आरंभ करेंगे नरोत्तम बाबू। आज्ञा आपण पाखर गीतांजलि गोटे पारिवारिक समस्या थिला आउ सी स्वामी अभियोग नहीं कि पुओ चौद्वार थाना को चौद्वार थाना रे अभियोग जिते थाना बाबू पाखे शुणाणी होता अभियोग सब शुणी स्त्री अभियोग ये मारधर करते भविष्य मुंड मुंड मार फटे हाथ मध्य भांगी देते पुओ मैने सब तक केयार निंती ये किमधंदा कि करती स्त्री अभियोग स्त्री ना बहुत निंदा अपवाद दिखती बोली स्त्री अभियोग एवं किरण देवी आपण कहतु आपण मध्यस्थी हिसाब से आपंट आपड़ विषय जानते कौन केमी किए सी भाई आमर सी थे फैमिली भितर सी छोट बलू सब पिला बड़ मनस कर दिन मजूरिया सी गोटे अफिसर नुहत के आईसीसी लेबर कम करते जो ड्राइवर किनियर तर जा कंडक्ट कर पाँ बड़ मनस कर दी पुओर आ स्त्री पर नहीं रखी रही थे एवं परिश्रम सी कर पार ना आर्थिक टे देहपा भल असुस्थ रोचे आ पारिवारिक भी अशांति रोचर स्त्री समय सब बड़े अशांति ये कह तू अमक जाऊ सन्देह वातावरण रहा पाने बड़ हेले स्वामी कह तू से जाऊ से अमक स्वामी सागर तोर पुरुष सागर संपर्क सी कह तू अमक कम कर कि मूल हूँ यही सन्देह बर्तमान यही अशांति जो सब बड़े थाना तीन थर जाइंट कंप्रमज हो रमा बाबू आपत ये जो कथा प्रथम घटला
ଆପଣ ଯାହାକୁ ହାତ ଧରି ବାହା ହେଇଥିଲେ, ଯାହାଙ୍କ ପାଖରୁ ଦୁଇଟି ଦୁଇଟା ପୁଅ ଆପଣଙ୍କର ହେଇଛି, ତାକୁ ଏମିତି ସନ୍ଦେହ ଭିତରକୁ କାହିଁକି ଟାଣି ନେଲେ ଆପଣ? ମ୍ୟାଡ଼ାମ୍ ଯେଉଁଠିକି ଯିବେ ମୁଁ ପଚାରିବି, ମ୍ୟାଡ଼ାମ୍ ମୋତେ କହିବେ ତମେ କିଏ ସେ ପଚାରିଲା ବାଲା। ଆଚ୍ଛା, ଯେହେତୁ ମୁଁ ସ୍ୱାମୀ ପଚାରିଲି ଏତେ ଡେରି କାହିଁ ହେଲା, ନା ମୁଁ କିସ୍ତି ଦେବାକୁ ଯାଇଥିଲି ଏତେ ଡେରି ହେଲା, ଆମର ତ ପାଖ ଲୋକ ପଳେଇ ଆସିଲେଣି କିସ୍ତି ଦେଇକିନି, ତମର ଏତେ ଡେରି କାହିଁକି ବୁଝିଲେ? ସେଠୁ ସନ୍ଦେହ ଟିକେ ଡେରି ହେଲା, ସେଇ ସନ୍ଦେହରେ ନେଇକି ଝଗଡ଼ା ଫଗଡ଼ା ଆମର ହୁଏ, ମୋତେ ବାରମ୍ବାର ନେଇକି ଥାନାରେ ରଖନ୍ତି, ଲେଖି ବଣ୍ଡ ସାଇନ୍ କରିବୁ ତୋ ଘରକୁ ନେବୁ ନହେଲେ ନାହିଁ, ମୁଁ ସାର୍ ମୂର୍ଖ ଲୋକ ସାଇନ୍ କରିବି, ଧମକ ଦେଲେ କାମ କଲେ ଖାଇବାକୁ ଦେବି ନହେଲେ ଦେବିନି। ଆଜ୍ଞା, ମୁଁ କାମକୁ ଗଲି, କାମକୁ ଗଲା ପରେ ସେଠୁ କାମରେ ଲୋକ ଅଧିକା ହେଇଗଲେ, କାମ ହେଲାନି ଆଜ୍ଞା, ମୁଁ ଫେରିକି ଆସିଲି, ଫେରିକି ଆସିଲା ପରେ ମ୍ୟାଡ଼ାମ୍ କହିଲି ଆଜି କାମ ହେଲାନି, ଫେରିକି ଆସିଲି, ଲୋକ ଅଧିକା ହେଇଗଲେ ଫେରିକି ଆସିଲି, ନା କାମ କରୁନୁ ମାନେ ଆଜି ତୋତେ ଖାଇବାକୁ ଦେବିନି, ସେଠୁ ଖାଇବାକୁ ମନା କରିଦେଲେ, ଯେତେବେଳେ ମନା କରିଦେଲେ ଆଜ୍ଞା ମୁଁ ସେଠୁ କ'ଣ କଲି, ମୋ ପକେଟ୍ରେ 10 ଟଙ୍କା ଥାଏ, ସେଠୁ ମୁଁ ପଳେଇଲି, ଭୋକ ତ ଆଉ ସମ୍ଭାଳି ହେଲାନି, ସେଠୁ ଭୋକ ସକାଶେ ମୁଁ ପଳେଇଲି ହାଣ୍ଡିଆ ବାଟିକି, ହାଣ୍ଡିଆ ବାଟିରେ 10 ଟଙ୍କାର ହାଣ୍ଡିଆ ପିଇଲି, ଆସିଲି ମୁହଁ ମୋଡ଼ି ହେଇକି ଶୋଇଲି, ଶୋଇ ଶୋଇ ଗୋଟେ ବେଳକୁ ଉଠିଲି, ମୁଁ ଖାଇବାକୁ ଦେଉନ, ପଇସା ଦେଇନ ମାନେ ଖାଇବାକୁ ଦେବି ନାହିଁ। ଗଲାପରେ ରାତି ହେଲା, ରାତି 9ଟା ପରେ ପୁଣି ମାଗିଲି ଖାଇବାକୁ, ପଇସା ଦେଇନ ମାନେ ମୁଁ ଖାଇବାକୁ ଦେବି ନାହିଁ, ଯେଉଁଦିନ ପଇସା ଦେବ ସେଦିନ ଖାଇବାକୁ ଦେବି। ଆଜ୍ଞା ବିଶ୍ୱାସ କରିବିନି, ମୁଁ ସେଠୁ ସେଠି ଫକିରା ଦୋକାନ କହିକି ଥାଏ, ସେଠୁ ପାଲି ଯେଉଁଟା ବିସ୍କୁଟ୍ ଆଣିଲି 10 ଟଙ୍କିଆ ମାଗିକିନି ଖାଇଲି, ଖାଇକିନି ଆଖିରି ଲୁହ ଗଡ଼େଇକିନି ପାଣି ବୁଡ଼େଇ ଖାଇଲି, ସକାଳ ପାଇଲା ଯେମିତି କାମକୁ ବାହାରିଲି, ବାହାରିଲା ପରେ ମ୍ୟାଡ଼ାମ୍ ମୋତେ ଯେଉଁ ଭାଷା କହିଲେ ଆପଣ ବିଶ୍ୱାସ କରିବେନି, ଯେଉଁ ଭୋଗିଲା ଭାଷା, ଏଠି କାହିଁ ରହିଛୁ, କ'ଣ ପାଇଁ ରହିଛୁ, ଖଟିପାରିବୁନି, ପଇସା ଦେଇପାରିବୁନି, କ'ଣ ପାଇଁ ରହିଛୁ? ସେଠୁ ମୁଁ ପଳେଇଲି ରାଗିକିନି ବାହାରକୁ, ବାହାରକୁ ପଳେଇଲି, ଗୋଟେ ଗଛ କତିରେ ବସିଥିଲି, ଆସିଲି 1:30 ବେଳକୁ। ଆମ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ଚିକେନ୍ ଭାତ କରିଛନ୍ତି, ପାମ୍ପଡ଼ କରିଛନ୍ତି, ଖଟା କରିଛନ୍ତି, ମୁଁ ଆଣିକି 1:30 ବେଳକୁ ସାଇକେଲଟା ଆଣିକି ଥୋଇଛି, ବ୍ୟାଟ୍ ଧରିକି ଆସି ଆଜ୍ଞା ମୋତେ ସାଇକେଲ ଥୋକୁ ତୁମ ବ୍ୟାଟ୍ରେ ଗୋଟେ ଅଣ୍ଟାକୁ ପାର ଦେଲେ, ମୁଁ କହିଲି ଏ ସାଇକେଲଟା ନେଇଥିଲି ବୋଲି ବ୍ୟାଟ୍କୁ ମୋତେ ବାଡ଼େଇଲ, ନିଅ ତୁମ ଚାବି କହି ଫୋପାଡ଼ି ଦେଲି। ସାର୍ ମୁଁ ଗଲି ବେଡ଼ସିଟ୍ ପକେଇକିନି ଶୋଇବାକୁ ଯାଉଛି, ଆସି ଆଜ୍ଞା ମୋ ହାତକୁ ବାଡ଼େଇ ଦେଲେ, ଆଉ ଧୈର୍ଯ୍ୟ ଧରିପାରିନି ଆଜ୍ଞା, ମୁଁ ଗୋଟା ପାହାର ବାଡ଼େଇ ଦେଇଛି, ସେତିକି ମୁଣ୍ଡଟା ଫାଟିଯାଇଛି, ଯେଉଁ ହାତଟା ଭାଙ୍ଗିଥିଲା ରାଜେଶ ବେହେରା ଭାଙ୍ଗିଥିଲା, ସେ ହାତଟା ଏମିତି ମୋଡ଼ିକି ପଡ଼ିଗଲେ, ସେ ହାତଟା ଫୁଲିଗଲା। ସେ ସ୍ତ୍ରୀ କି ମ୍ୟାଡ଼ାମ୍ ମ୍ୟାଡ଼ାମ୍ କାହିଁକି କହୁଛ? ସ୍ତ୍ରୀ ବୋଲି ସମ୍ବୋଧନ କରିବାର ଯେଉଁ ଆନ୍ତରିକତା ଅଛି, ସେ ମ୍ୟାଡ଼ାମ୍ କହିବା ଭିତରେ ମୁଁ ଭାବୁଛି ତମେ ଯେମିତି ତାଙ୍କ ଦ୍ୱାରା ଗୋଟେ ନିହାତି ନିର୍ଯାତିତ ହେଇଛ, ସେଥିପାଇଁ ସିଏ ଗୋଟେ ତାଙ୍କୁ ଗୋଟେ ହାୟର ପୋଜିସନରେ ରଖିକି ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକୁଛ, ତମେ ଯେମିତି ତାଙ୍କର ସର୍ଭେଣ୍ଟ ଭଳିଆ? ନାଇଁ ନାଇଁ ସାର୍, ଏଠି ମୁଁ ସେମିତି ପରିସ୍ଥିତି କି ନାହିଁ, କିଛି ନାହିଁ ସାର୍, ସେମିତି ନାହିଁ, କିଛି ନାହିଁ ସାର୍, ସ୍ତ୍ରୀ ବୋଲି ସମ୍ବୋଧନ କରିବେ। ସତ ହେଉଛି ମୁଁ ହେଉଛି ତାଙ୍କଠୁ ନିଚ ପରିବାର ଝିଅ, ଆଉ ମୋତେ ମା ମରିଗଲେ ଛୋଟରୁ, ମୋ ବାପା ମୋତେ ବହୁତ ଟର୍ଚର୍ କରନ୍ତି, ମୋ ବଡ଼ ବାପା ବଡ଼ ବୋଉ ଆଣିକିନା ମୋତେ ରଖିଲେ, ରଖିକି ତାଙ୍କ ଘରେ ବହୁତ ଦୁଃଖ କଷ୍ଟ କରିକିନା ମଣିଷ ହେଇଛି। ଇଏ ମୋତେ 12 ବର୍ଷରେ ହେଇଥିଲି ସାର୍, ମୋତେ ପଛରେ ପଡ଼ନ୍ତି, ମୁଁ ତୋତେ ଭଲ ପାଉଛି, ଇଏ କରୁଛି ସିଏ କରୁଛି, ମୁଁ ସାର୍ କେ ଭଲ ପାଉଛି ମାନେ ମୁଁ ତୁମକୁ ମାନେ ପଛରେ ବହୁତ ପଡ଼ନ୍ତି, 7 ବର୍ଷ କାଳ ମୁଁ ପଛରେ ପଡ଼ି ପଡ଼ିକିନା ସାର୍ କେବେ ବି ରାଜି ହେଲେନି। ତା'ପରେ ତାଙ୍କ ଗାଁରୁ କ'ଣ ଗୁଣି ଟୁଣି କରିକିନା ସାର୍ ଆଣିଲେ, ମୁଁ ତାଙ୍କୁ ଏତେ ଘୃଣା କରେ, ଓଲଟା ସିଏ ମୋତେ ସବୁବେଳେ କହନ୍ତି ଚାଲେ ଚାଲେ ମୋ ସାଙ୍ଗେ କୁଆଡ଼େ ଯିବୁ ହାରି, ମୁଁ କିନ୍ତୁ ସାର୍ ତାଙ୍କୁ ମାନେ ଏମିତି ଗୁଣି ହେଇଗଲା, ମୁଁ ତାଙ୍କୁ ଓଲଟା କହିଲି ଚାଲେ ଯିବା ହାରି କହି କହିଲି। ସେଠୁ ଖୋର୍ଦ୍ଧା ସାଇଡ଼୍ରେ ଆମର ଗୋଟେ ଚିହ୍ନାପରିଚ ଥିଲା, ତାଙ୍କ ଘରେ ରହିଲୁ, ତାଙ୍କ ଘରେ ରହିକି ସେ ସେଠୁ 4 ଦିନ ଖଣ୍ଡେ ଗଲା ବାହାଘର ଫାହାଘର କଲେ, ବାହାଘର କରି ରହି ସାର୍ ବାହାଘର 4 ଦିନରୁ ମୋତେ ମାରିଲା, କହିଲା ଆଉ ତୁ କ'ଣ ପାଇଁ ମୋତେ 7-8 ବର୍ଷ କାଳ ପଛରେ ପଡ଼ିଥିଲି, ତୁ ମୋ ସାଙ୍ଗରେ ଆସୁନଥିଲୁ ସାର୍, ସେଇଠୁ ଟର୍ଚର୍ ଆରମ୍ଭ ହେଇଗଲା। ତାଙ୍କ ଭଉଣୀମାନେ ତାଙ୍କ ମାଆ ବାପା ତାଙ୍କ ପରିବାର ସମସ୍ତେ ବହୁତ ମୋତେ ଟର୍ଚର୍ କରିଛନ୍ତି, ସେମିତି କଲା ପରେ ସାର୍ ଲାଷ୍ଟକୁ ତାଙ୍କ ବଡ଼ ଭଉଣୀ ତାଙ୍କ ମଝିଆ ଭଉଣୀ ସିଏ ମୋତେ ମାରିଲା, ମୋ ପୁଅ ପେଟରେ ଥିଲା, ଛେଳି ଗୁହାଳ ଫାଳେ ରହିବ, ମୋ ମା ପୁଅ ଏବେ ଫାଳେ ରହିବ, ତାଙ୍କର ଗୋଟେ ବଡ଼ ଘର ଥିଲା ଦୀପ ଘର ରଖନ୍ତି, ତାଙ୍କ ବାପା ମା ମୋତେ ଘରେ ରଖନ୍ତିନି, ଛେଳି ପାଳେ ଶୋଇବ ସାର୍, ପୁଅ ପାଳେ ଶୋଇବ ସାର୍, ଏତେ ଦୁଃଖ କଷ୍ଟ ସହିକି ତା'ପରେ
ପୁଅକୁ ସେଠୁ ଇଏ କରି ଆମକୁ ସେଠି ଗୋଟେ କୁରୁମ କହିକିନା ସାର ପକାଏ, ଖାଇବା ପିଇବା ବହୁତ ଦିଅନ୍ତିନି, ନୁକାପଟା ଫିଙ୍ଗିବାକୁ ଦିଅନ୍ତିନି, ମାଧ ବହୁତ କହି କୁରୁମ କହିକିନା ସାର ପକାନ୍ତି, ମ୍ୟାଡ଼ାମ୍ ଜାଣିଥିବେ, ସେଇଠି ମୁଁ କୁରୁମ ଘଟିବାକୁ ଯାଏ। ତାପରେ ବି ସାନ ପୁଅ ବି ପେଟ ରହିଲା, ସାନ ପୁଅ ବି ହେଲା କୁରୁମ ଫୁରୁମ ଘଟିବା ଯାଏ, ଏମିତି ମାର ପେଟ ବହୁତ କରନ୍ତି। ତାପରେ ଟର୍ଚର୍ରେ ବି କୁରୁମ ଘଟିବାକୁ ଯାଏ, ଛୁଆମାନଙ୍କୁ ଖାଇବାକୁ ଦିଏ। ଫେରେ ସେଥିରେ ପାଣି ସାର ଗୋଟେ କିଲୋ ଦୁଇ କିଲୋମିଟର ପାଣି ଆଣିବାକୁ ଯିବି, ବହୁତ ସାର କାଠ ଗୋଟିଏ ଯିବି, କୋଇଲା ଗୋଟେ ଅଛି, ବହୁତ ସାର ପରିଶ୍ରମ କରି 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 ଏମିତି ସାର ନବମ ଶ୍ରେଣୀ ଯାଏଁ ପୁଅକୁ ବହୁତ ମାଡ଼ ଗାଡ଼ି ସାର ଟିଭି ଫିବି କିଣିବୁ, ଛୁଆମାନେ ସାହି ପଡ଼ିଶା ଟିଭି ଟିକେ ଥିବେ, ଟିଭି ଟିକେ କିଣିବି, ଟିଭି ଗୁଡ଼ା ଭାଙ୍ଗିଦେବେ, ରେଡ଼ିଓ ଭାଙ୍ଗିଦେବେ, ଭାତ ତରକାରୀ ସାର ରୋଷେଇ କରିଥିବେ, ଭାତ ତରକାରୀ ଏମିତି ଜୁଆ ଖେଳି ଖେଳିକି ଆସିବେ, ସାର ଜୁଆ ଖେଳିବେ, ମଦ ଖାଇବେ, ଜୁଆ ଖେଳି ଖେଳିକି ଆସିବେ, ଏତେ ଡେରି କାହିଁ ରୋଷେଇ ହେଲା କହିକିନା ଭାତ ତରକାରୀ ସାର ଫୋପାଡ଼ିବେ। ଏହିକରି ତାଙ୍କ ଶାଶୁ ଶ୍ୱଶୁର ମୋତେ କେବେ ବି କିଲେ ଚାଉଳ ବି ଦିଅନ୍ତିନି, ଚାରି ଦିନ ଉପାସ ରହିଲେ ନେଇକିନା ଖା କହିକିନା, କି ଇଏ ବି କେବେ ତାଙ୍କ ଉପରେ ମୁଁ କେବେ ରିସି ଦେଇନି, କି କିଲେ ଚାଉଳ ଆଣିକି ଦେଲେ ଯାଇକି ମୁଁ ହାଣ୍ଡିରେ ପକାଇବି, ମୋ ଛୁଆ ପିଲା ଖାଇବି, ମୁଁ ଯେଉଁଠି ଯେମିତି ଧାର ଉଧାର କରିକି ମୋ ଖଳ କଷ୍ଟ ମିଳେ ତାଙ୍କୁ ବି ଖାଇ ହେଉଥିବି, ମୋ ଛୁଆମାନଙ୍କୁ କେବେ ବି ହାଣ୍ଡି ମୋର ରୋଷେଇ କରିବା। ଆଜ୍ଞା ସତ କଥା କହୁନି ସାର, ମିଛ କଥା କହୁଛି, ମୁଁ କାମକୁ ଯାଇ କୂଅ କାମକୁ କୂଅ କାମ କରିକି ଆସିବି ସାର, ଆଇସିସିଏଲ୍ ଯିବି ହେଲ୍ପର କରିବାକୁ, ସେଠୁ କରିକି ଆସିବି ସାର, ସମୟ ପାଇଲେ ଗଲା ମୁଁ କୁରୁମ ବେପାର କରିବାକୁ ଯାଏ। ନା ନା, ଏଇ ଯେଉଁ ଭଲ ପାଇବା କଥାଟା ଯେଉଁ କଥା କହିଲେ, ଯିଏ ଭଲ ପାଉଥିଲେ ବା ହେଲେ କୌଣସି ପ୍ରକାର ଔଷଧ ଫୌଷଧ କରିଲେ ତାଙ୍କର ଯେଉଁ ଇଚ୍ଛା ହେଉଛି। ଆଜ୍ଞା ମୁଁ ଭଲ ପାଇକି ନେଇଛି, ବାହାଘର ହେଇଛି ମଙ୍ଗଳା କତିରେ ଖୋର୍ଦ୍ଧା କତିରେ। ବାହାଘରଟା ପଛରେ ହେଇଥିବ, ତମ ଭଲ ପାଇବାଟା ଆଗେ ନା ନାହିଁ? ଶୁଣନ୍ତୁ, ଭଲ ପାଇଛୁ ଆମେ, ଭଲ ପାଇଲା ଭଲ ବାହାଘର ପରେ ତ ଭଲ ପାଇବା ନାହିଁ ବୋଲି ଯାହା ଆମେ ଜାଣୁଛୁ, ବାହାଘର ପୂର୍ବରୁ ତମେ ତାକୁ ଭଲ ପାଇଥିଲ ସେ କହୁଛନ୍ତି, ଆଜ୍ଞା ତାପରେ ବାହାଘର ହେଲା। ଆଜ୍ଞା ସିଏ ଭଲ ପାଉଥିଲେ ନା? ଆଜ୍ଞା ନା, ପ୍ରଥମରୁ ହଁ ଆଜ୍ଞା, ସିଏ ମନା କରୁଛନ୍ତି, ପ୍ରଥମରୁ ଚାହୁଁନଥିଲେ, ଯାଉଥିଲେ ଶୁଣନ୍ତୁ, ପଦେ ଭଲ ମନ୍ଦ କେଉଁଦିନ କଥାବାର୍ତ୍ତା ହେଇଛି, କିଛି ସାର ମୁଁ ତାଙ୍କ ସାଙ୍ଗେ କଥା ବି କେମିତି ବି ତାଙ୍କ ସାଙ୍ଗରେ ହେଇନି, ତାଙ୍କ କେମିତି ଖାଲି ନିର୍ମାଇ ଭଳିଆ ଏମିତି ସବୁବେଳେ ନଇକି ରୁହନ୍ତି। ବର୍ତ୍ତମାନ ମାନେ ଗୋଟେ ଘରେ ମିଶିକି ରହୁଛ ନା ଅଲଗା ଅଲଗା ରହୁଛ? ତାଙ୍କ ଭଉଣୀ ଘରେ ସେ ରହୁଛନ୍ତି, ସିଏ ଭଉଣୀ ଘରେ ରହୁଛନ୍ତି, ଏଇ ଯେଉଁ ହାତ ଫାତ ଭାଙ୍ଗି ଦେଲେ ପୁଅ ଏଠି ରହୁଛି, ତା ପୂର୍ବରୁ ମିଶିକି ରହୁଥିଲୁ। ଆଜ୍ଞା ଆଜ୍ଞା, ଭଲ ପାଇବା ଜୀବନରେ ପ୍ରଥମ ଥର ଭାରି ବଢ଼ିଆ ଭଲ ପାଇବା ହେଲା, ଉଭୟ ଉଭୟଙ୍କୁ ଚାହିଁଲେ, ବାହାଘର ହେଇଗଲା, ବାହାଘର ପରେ ସବୁତକ ଗଣ୍ଡଗୋଳ ଆରମ୍ଭ ହେଇଗଲା। ଏ ବାହାଘରଟା କେଡ଼େ ସୁନ୍ଦର ବାହାଘର ଥିଲା, ଉଭୟ ପରସ୍ପରକୁ ଭଲ ପାଇଥିଲେ, ପୁଣି ତାଙ୍କର ବିଚ୍ଛେଦ ଆରମ୍ଭ ହେଇଗଲା। କାହିଁକି ଭାଇ ତାଙ୍କର ଭାଉଜଙ୍କ ଉପରେ ଏଡ଼େ ଜୋରେ ଅତ୍ୟାଚାର କଲେ, ଭାଉଜ କାହିଁକି ତାଙ୍କ ପ୍ରତି ମାନେ ବିମୁଖ ହେଲେ, ଇଏ ସବୁ କଥା ଆମେ ତ ଜାଣିବା, ତଥାପି ମୁକସାକ୍ଷୀ ହିସାବରେ ଯିଏ ଆମ ପାଖରେ ସବୁବେଳେ ଅଛନ୍ତି ସିଏ ହେଲେ ପୁଅ। ସିଏ ଦେଖିଛନ୍ତି, ସିଏ ମାଆଙ୍କୁ ଦେଖିଛନ୍ତି, ବାପାଙ୍କୁ ମଧ୍ୟ ଦେଖିଛନ୍ତି ତାଙ୍କ ମୁହଁରୁ। ଆଚ୍ଛା ବାବୁ, ମୋତେ ଖାଲି କୁହ, ଏଇ ଯେଉଁ ମାଆ ଆଉ ବାପା ଏଇ ଯେଉଁ କଥା ସବୁ କହିଲେ, ଇଏ କଥା ଭିତରେ ତୁମକୁ କ'ଣ ଲାଗୁଛି, ବାପା ଠିକ୍ ନା ମାଆ ଠିକ୍? ମାଆ ଠିକ୍ କହୁଛନ୍ତି। ମାଆ ଠିକ୍ କହୁଛନ୍ତି, ବାପା? ବାପା ସବୁ ଭୁଲ କହୁଛନ୍ତି। ବାପା ଭୁଲ କହୁଛନ୍ତି, ବାପା କ'ଣ କରନ୍ତି? ଲେବର କାମ କରନ୍ତି। କରନ୍ତି ମାଆକୁ ମରାଧରା କରିବା ସବୁବେଳେ, ଟର୍ଚର ସବୁବେଳେ ଦୁଇ ଦିନ। କାରଣ କ'ଣ କ'ଣ କୁହନ୍ତି ସେ, କାହିଁକି ବା ତମେ ଅନୁଭବ କ'ଣ କରିଛ, କାହିଁକି ଟର୍ଚର କହିବେ କି ଇଏ ଯୋଗ ମୋ ମା କୁଆଡ଼େ ଯାଆନ୍ତୁନି, ଏଇଠି ହିଁ ରୁହନ୍ତୁ, ଆଉ କୁଆଡ଼େ ଯିବେନି। ମା କୁଆଡ଼େ ଯାଆନ୍ତି କି, ଚାକିରି ବାକିରି କରିଛନ୍ତି? ଚାକିରି କରିନାହାନ୍ତି, ଆମ ଘର ଯେଉଁ ଲୋନ୍ କରିକି ଆଣିଛନ୍ତି, ସେ ଲୋନ୍ କରିବା ପାଇଁ କିସ୍ତି ଦେବାକୁ ଯାଆନ୍ତି। ଲୋନ୍ କିସ୍ତି? ଆଜ୍ଞା। ଲୋନ୍ କିସ୍ତି ତ ସେ କ'ଣ ମାସକୁ ମାସ ଦିଅନ୍ତି ନା ମାସକୁ ନ, ସପ୍ତାହକୁ ସପ୍ତାହ, ସପ୍ତାହକୁ ସପ୍ତାହ, ସପ୍ତାହକୁ ତିନି ଦିନ, ତିନି ଦିନ, ତିନି ଦିନିଆ ଗୋଟେ ଅଛି, ସପ୍ତାହ ଅଛି, ମାସିକିଆ ଅଛି, ମାନେ ସପ୍ତାହକୁ ସପ୍ତାହ ତୁମର ଦିଅନ୍ତି। ଏଇ ଯେଉଁ ସପ୍ତାହକୁ ସିଏ ଯାଆନ୍ତି, ବାପା ତାଙ୍କୁ ସନ୍ଦେହ କରନ୍ତି, କ'ଣ ପାଇଁ, କ'ଣ ସନ୍ଦେହ କ'ଣ, ମାନେ ତମେ ଯାଅ କି ମା ସାଙ୍ଗରେ? ନାଇଁ ତମେ ଯାଅ ନା, ମାନେ କିସ୍ତି ସବୁ ଦଶ ଜଣିଆ ଯେଉଁ ଏସ୍ଏସ୍ସି ଗ୍ରୁପ, ଏସ୍ଏସ୍ସି ଗ୍ରୁପ ଯେଉଁ ଦଶ ଜଣଙ୍କୁ ବସେଇକିନା, ଗୋଟେ ଝିଅଟା ଥିଲା ସେ ଆମକୁ ବସେଇକିନା ଦୁଇ ତିନିଟା, ସେଠୁ କେଉଁଠି 30,000, କେଉଁଠି 20,000, କେଉଁଠି 50,000, ଏମିତି ସବୁ ସାର 1.5 ଲକ୍ଷ ଖଣ୍ଡେ ଲୋନ୍ କରେଇଦେଲା। କରେଇଦେଲା ପରେ ସାର ସେଠୁ ଘର କେଉଁଠି, ତାଙ୍କୁ କହିଲି ମୁଁ ଯଦି ଲୋନ୍ କରିକି ଆଣିଲି, ତୁମେ କେଉଁଠି ସିମେଣ୍ଟ ଆସିବ, କେଉଁଠି ବାଲି ଆସିବ, କେଉଁଠି ମିସ୍ତ୍ରୀ ଆସିବ, ତାହା ବି ବୁଝିକି କର ସାର, ସେଇଟା ବି ବୁଝିବେନି। ସେଇଟା ମୁଁ କିସ୍ତି ଉଠେଇକି ଆଣିବି, ତା ବି କେଉଁଠି ସିମେଣ୍ଟ ଆସିବ, କେଉଁଠି ବାଲି ଆସିବ, କେଉଁଠି ଇଟା ଆସିବ, କେଉଁଠି ମିସ୍ତ୍ରୀ ଆସିବ, ସାର ତାପରେ ସେଠୁ ଲୋକକୁ ଲଗେଇ କାମ କରିବି। କାମ କରେଇଲା ପରେ ସାର ଯଦି ତାଙ୍କୁ ଟିକେ ପାଣି ଯୋଗାଡ଼ ହେବ ତୁମେ ଟିକେ ଦେଇଦିଅ, ପାଣି ବି ସାର ଦେବେନି, ମୁଁ ସେଠୁ କେଉଁଠି କ'ଣ ପଇସା ଉଠେଇକି ଆଣିବି, ତାଙ୍କୁ ଦେବି, ଫେର ପାଣି ବ୍ୟବସ୍ଥା ଆଣିବି, ତାଙ୍କୁ ରୋଷେଇ କରିକି ଦେବି, ସାର ବହୁତ ପରିଶ୍ରମ କରିବି, ସେ ସେଇଠି ପେଟ ମାଡ଼ିକି। ଭାଇ ମୋତେ ଖାଲି କୁହନ୍ତୁ, ଏଇ ଯେଉଁ କଥାଟା କହୁଛନ୍ତି, ଇଏ ତ ପୁଅ ତ ମିଛ କହିବନି ନା, ପୁଅ ମିଛ କହୁଛି? ଆଜ୍ଞା ପୁଅ ସତ କଥା କହିଲା, ସେ ମା ଯେଉଁ ସତ କଥା କହିଲେ, ଅବିକା ଯେଉଁ ମା ମୋ ସ୍ତ୍ରୀ ସ୍ତ୍ରୀ କହିଲେ ବହୁତ ମିଛ କଥା କହିଲେ,
ସାର୍ ମୁଁ କାମକୁ ଯାଇ ଆସିସେଲକୁ ସକାଳ 6ଟାରୁ ଯିବି, ସନ୍ଧ୍ୟାବେଳକୁ ଆସିବି, କେଉଁଦିନ 4ଟା ବେଳେ ଆସିବି, କେଉଁଦିନ 3ଟା ବେଳେ ବି ଆସିପାରେ। କାମ ଥବ ଯଦି କରିବି ନହେଲେ ପଳେଇ ଆସେ, ଗାଡ଼ି ହେଲ୍ପର କରେ, ଆସିଲା ଆସି କାମ ଲଗେଇଦେ, ମିସ୍ତ୍ରୀ କାମ ଲଗେଇଦେ। କାମ ଲଗେଇଲା ପରେ ମୁଁ ପଚାରିବି ମିସ୍ତ୍ରୀ ଲଗେଇଛ କେଇଟା ମିସ୍ତ୍ରୀ, ନା 2ଟା ମିସ୍ତ୍ରୀ 2ଟା ହେଲ୍ପର ଲାଗିଛନ୍ତି। ଆଚ୍ଛା 2ଟା ମିସ୍ତ୍ରୀ 2ଟା ହେଲ୍ପର ଯଦି ଲାଗିଛନ୍ତି ଆମର ତ କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ ନା। ଦୁଇ ଜଣ ଲାଗିଛନ୍ତି, ପାଣି ଫାଣି ସବୁ ତ ଯୋଗାଡ଼ି ପାରିବେ। ଶୁଣନ୍ତୁ ଆଜ୍ଞା, ସେଠୁ ମୋତେ କହିଲା ଆଉ ଗୋଟେ କାମ କର, ତୁମେ ଯାଅ ପାଣି ଟିକେ ନେଇଯାଇଛି। ମୁଁ ଦେଖ, ମୁଁ କହିଲି ଖଟି ଖଟିକି ଆଇଛି, ବହୁତ କଟଣି ହେଇଯାଇଛି, ଗାଡ଼ି କାମ କରିକିନି ବେଲଚା ମାରି ମାରିକା ବହୁତ ଖଟଣି ହେଇଯାଇଛି, ମୁଁ ପାଣି ଫାଣି ଦେଇପାରିବିନି। ଆଉ ପାଣି ତ ସେଇ ପାଖରେ ଟ୍ୟୁବୱେଲ୍ ସେଇ ପାଖରେ ଅଛି, ସେ ନେଇକି ଆସିବେ। ଆଚ୍ଛା ଆଜ୍ଞା କଲା, ସେଠୁ ମୁଁ ସେଇଦିନ ମୁଁ 700 ଟଙ୍କା କମେଇକି ଆସିଥିଲି, ମ୍ୟାଡ଼ାମ୍ଙ୍କୁ ଦେଲି 700 ଟଙ୍କା ହେଲ୍ପର କରିକି 700 ଟଙ୍କା କମେଇକି ଆସିଥିଲି, ଦେଲି। ଦେଲା ପରେ ମ୍ୟାଡ଼ାମ୍ କହିଲେ ଆଉ କରିଦିଅ। ମୁଁ କହିଲି ଦେଖ, ମୁଁ ଖଟିକି ଆଇଛି, ବହୁତ କଷ୍ଟ ହେଇଯାଇଛି, ମୋରି ଖଟରେ ପଇସାରେ ଘର ଦୁଆର ହେଇଛି ସେଠି ସାର। ମୁଁ ପୋଲିସ ଷ୍ଟେସନକୁ ଗଲା ପରେ ସେ ଘରଟା ହେଲା, ଯେଉଁ ଭଙ୍ଗାଭୁଙ୍ଗି କରିଦେଲ କାହିଁକି ତମେ? ନାଇଁ ସାର୍, କିଛି ଭଙ୍ଗାଭୁଙ୍ଗି କିଛି ହେଇନି, ପୋଲିସ ଷ୍ଟେସନ ପଛ କଥା ଆଜ୍ଞା, ସେଇଟା ପଛ କଥା। ମୁଁ ପଇସା ଟଙ୍କାଟା ରଖେନି ଆଜ୍ଞା, କି ମଦ ଖାଇନି। ଆପଣ ଯେଉଁ କହିଲା ମିଛ କଥା କହିଲା, ମଦ ଖାଉଛି ଜୁଆ ଖେଳୁଛି, ଏଇଟା ସବୁ ମିଛ କଥା ମୋତେ କହିକି। ନାଇଁ ଆପଣ ବା ନିଜେ କହୁଥିଲେ ଯେ ଆପଣ ପିଇକି ଆସିଥିଲେ। ହାଣ୍ଡିଆ ଆଜ୍ଞା ମୁଁ ପିଉଛି କ'ଣ, ଏଇ ପଳେଇଲି 3 ମାସ ହେଲାଣି, ମୁଁ ହାଣ୍ଡିଆ ଟିକେ ପିଉଛି। ତମେ ଶୁଣ, ମୁଁ ଯାହା ଅନୁଭବ କରୁଛି, ତମେ ଡାହା ମିଛ କହୁଛ ବୁଝିଲ ଆଜ୍ଞା, ସତ କଥା କହୁଛ, ବିଲକୁଲ ମିଛ କହୁଛ ତମେ ଆଜ୍ଞା, ବୁଝିଲ ଏ 3 ମାସ ତମ କଥାରେ ଆଦୌ ସତ୍ୟତା ନାହିଁ। ତମେ ଶୁଣ, ଆମର ଏତେ ମିଛ ଶୁଣ, ଏମିତି କ'ଣ ଜୀବନ ଚାଲିବ କି? ନାଇଁ ସାର୍, ନିଜ ଘର କାମ କରିବା ପାଇଁ ତମେ କୁଣ୍ଠାବୋଧ କରୁଛ, କହୁଛ କ'ଣ ନା 2ଟା ମିସ୍ତ୍ରୀ ଲାଗିଛନ୍ତି, 2ଟା ଇଏ ଲାଗିଛନ୍ତି, ମୁଁ କାଇଁ କରିବି? ସବୁ ମୁଁ କାମ କରେ, ପୁଅ 2ଟା ଥାନ୍ତି, ତମେ ନିଜେ କହିଲ ବର୍ତ୍ତମାନ ଯେ ମୁଁ ତାଙ୍କୁ କହିଲି ତମେ ବାପା ମାଙ୍କର ଡିଷ୍ଟର୍ବାନ୍ସରେ ପୁଅ ତ ବର୍ତ୍ତମାନ ସବୁ ଆଡଲ୍ଟ ହେଇଗଲେ, ସେମାନେ ତମ ବିରୁଦ୍ଧରେ କାହିଁ କହୁଛନ୍ତି? ମୋତେ କହିଲ ପିଲାମାନେ କାହିଁ ତମ ବିରୁଦ୍ଧରେ କହୁଛନ୍ତି? ବିରୋଧୀ କ'ଣ ଆଜ୍ଞା, ବାରମ୍ବାର ଟିକେ ଝଗଡ଼ା ମୋତେ ଥାନାକୁ ନେଇଯିବେ, ମୁଁ ମୂର୍ଖ ଲୋକ କାହିଁକି କାହିଁକି କାରଣ କ'ଣ ମୂର୍ଖ ଲୋକ ଆଜ୍ଞା, ବାପ ହିସାବରେ ତମର କର୍ତ୍ତବ୍ୟ କରିଥାନ୍ତ। ଶୁଣ, ବାପ ହିସାବରେ ତମର ତମର ମା ସହ ଡିସ୍ପ୍ୟୁଟ୍ ହେଲା, ତମ ପିଲାମାନଙ୍କୁ ଯଦି ସ୍ନେହ ଶ୍ରଦ୍ଧା କରୁଥାନ୍ତ, ତାଙ୍କର ପାଠପଢ଼ା କତୁରୁ ଭଲ ମନ୍ଦ କତୁରୁ ବୁଝୁଥାନ୍ତ, ବାପ ସବୁ କରୁଛନ୍ତି ଯେ ତମେ ତମ ପୁଅ କାହିଁ ସପୋର୍ଟ କାହିଁକି ନା? ସବୁ ମୁଁ ପଇସା ପତ୍ର ଦିଏ, ତମେ ନିଅ, ଆମ ପୁଅକୁ ପାଠ ପଢ଼ୁଛି, ଯାହା କିଣିବା କଥା କିଣନ୍ତୁ ଆଜ୍ଞା, ସେ କେଉଁଦିନ ଯାଇନି ବାହାରୁ ବାହା କରିଦେଇନି ତାକୁ, ସିଏ କହୁଛନ୍ତି ସବୁ କଟୁଛନ୍ତି। ଆପଣ ଯଦି ଏତିକି କହୁଛନ୍ତି ସଉଦାପତ୍ର ଯୋଉ ଚାଉଳ ତେଲ ଲୁଣ ଆଣେ ତାହା ବି ବନ୍ଦ କରିଦେଲା, କହିଲା ତୋ ଛୁଆମାନେ ଆଣିକି ଦେଲେ ଯାଇକି ତୁ ରୋଷେଇ କରୁ, ନହେଲେ ରୋଷେଇ ବନ୍ଦ। ସାର୍ ଛୁଆମାନେ ସ୍କୁଲ ଟ୍ୟୁସନ୍ ଯିବେ 2 ଟାଇମ୍, ସାର୍ ଟ୍ୟୁସନ୍ ତାଙ୍କ ସାଇକେଲ ଛୋଟ ସାଇକେଲ ବି ନାହିଁ, ତାଙ୍କରି ସାଇକେଲ ବଡ଼ ସାଇକେଲ ତାଙ୍କ ବ୍ୟାଗ୍ ବାନ୍ଧିକି ଦେବି, ପଇସା ଦେବି, ପୁଅମାନେ ଏଇଠି ସେଠି ଆଣିବ, ପୁଅମାନେ ପାଣି ଆଣିକି ଦେବେ ମୋତେ ସକାଳୁ, ମା ପୁଅ ପାଣି ବୋହିବୁ, ସଉଦାପତ୍ର କରିବୁ, ସବୁ କରୁ, ରୋଷେଇବାସ କରୁ, ସାର୍ ଜୁଆ ଖେଳିବ, ଦିନେ କାମ କଲେ 8 ଦିନ ସାର୍ ବସିବ ସେଥିରେ ଜୁଆ ଖେଳିବ, ଯାହା ମାନେ ପଇସା ଦିଏ, ହଁ ପଇସା ପଇସା ସାର୍ ଯେତିକି ମୋ ସାନ ପୁଅକୁ ଯେତିକି ବର୍ଷ, ଏବେ ସାର୍ 1.5 ବର୍ଷ ହେଲାଣି ଜୁଆ ଖେଳ ଛାଡ଼ିଛନ୍ତି, କି ମଦ ଟିକେ ଛାଡ଼ିଛନ୍ତି, ନହେଲେ 22 ବର୍ଷ ମୋ ସାନ ପୁଅକୁ, 22 ବର୍ଷ ସାନ ପୁଅ ଯେତିକି ବର୍ଷ ଜନ୍ମ ହେଲା ସେତିକି ବର୍ଷ ତାଙ୍କୁ ଜୁଆ ଖେଳିବା, ମଦ ଖାଇବା ସେତିକି ବର୍ଷ, ଆଗରୁ ଖାଉଥିଲେ ଏବେ ଛାଡ଼ି ଦେଇଛନ୍ତି ନା, ଏବେ ବର୍ଷ 1.5 ବର୍ଷ ହେଲାଣି ଜୁଆ ଖେଳ ଛାଡ଼ିଛନ୍ତି, କିନ୍ତୁ ମଦ ଖାଇବା ଆଜ୍ଞା। ଗୋପାଳନଗର ଥିଲା ଆସିକି ରୋଜଗାର ବନ୍ଦ ହେଇଗଲା, ଗୋପାଳନଗର ଥିଲା ଏବେ ନାହିଁ ବୋଲି ଛାଡ଼ି ଦେଇଛି। ସାର୍ ବର୍ତ୍ତମାନ ସାର୍ ପଚାରନ୍ତୁ, ଏ ମାସେ ହେଲାଣି ସେ କେତେ ଥର ଡ୍ୟୁଟି କରିଛନ୍ତି ପଚାରିଲେ ସାର୍? ଟୋଟାଲ କାମ କରୁନି କେତେ ସାରଙ୍କୁ ଆଜ୍ଞା, ତମେ ମାସେ ହେଲାଣି କେତେ ଟା ଡ୍ୟୁଟି କରୁଛ? ଟିକେ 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 ଅଟକି ଯାଉଛି ଆଜ୍ଞା ଆଜ୍ଞା, ଏ ସମାଧାନ ଆଡ଼କୁ ଯିବ ନିଶ୍ଚୟ କଥା ଆଜ୍ଞା, ଏ କଥା ଭିତରେ ପୁରା ସତ୍ୟତା ଜଣା ପଡ଼ିଲାଣି। ଭାଇ ଟିକେ ଅଲଗା ଆଡ଼କୁ କଥା ନେଉଛନ୍ତି, ଭାଉଜ ଟିକେ ସହିପାରିନାହାନ୍ତି, ଏସବୁ କଥା ଆମେ ପୁଣି ଥରେ ବ୍ୟାଖ୍ୟା ଆଡ଼କୁ ଯିବା। ଆମର ଗୋଟେ କଥା କୁହ ଭାଇ, ଯେଉଁ କଥା କହିଲେ ଯେ ଏତେ ଦିନ ହେଇଗଲାଣି ଆପଣ ଘରେ ବସିଛନ୍ତି, ପୁଅ କହୁଛି ଯେ ଯେହେତୁ ପଇସା ରୋଜଗାର ନାହିଁ ସିଏ ଆଉ ଜୁଆ ଖେଳୁନାହାନ୍ତି ଆଉ ମଦ ପିଇପାରୁନାହାନ୍ତି, ଏଇ କଥାଗୁଡ଼ିକ ସତ କି ନାହିଁ? ଆଜ୍ଞା ମୁଁ ଯେତେବେଳେ ଗୋପାଳନଗର ଥିଲି ହାଣ୍ଡିଆ ଫାଣ୍ଡିଆ ପିଏ, ସେ ଜୁଆ ଖେଳିବା କଥା କହିଲେନି,
ସେ ଜୁଆ ଖେଳ ଥରେ ଖେଳି ଦେଇଛ ଆଜ୍ଞା 29 ଯୋଉ ଖେଳ ହୁଏ 22 ବର୍ଷ 29 ଯୋଉ ଖେଳ ହୁଏ ସେଇ 29 ମୁଁ ଖେଳେ ଆଜ୍ଞା ପଇସା ସାର୍ ନାଇଁ ଲାଗିନି ସେ ଆପଣ ବହୁତ ଥର ପୋଲିସ ଆସି ଗୋଡ଼ିଛି ସାର୍ ଚାରି ପାଞ୍ଚ ନାଇଁ ତମେ ସାର୍ଙ୍କୁ କୁହ ତମେ ବର୍ତ୍ତମାନ କେତେ ଦିନ ହେଲାଣି କାମକୁ ଯାଇନ ସତକଥା କହିବି ଧର୍ମ ଜାଗାରେ ଅଛି ସତକଥା କହିବି କେତେ ଦିନ ହେଲାଣି ଯାଇନ ମତେ ଥାନାରେ ଯେତେବେଳେ ପୁରେଇଲେ ଆଜ୍ଞା ଥାନାରୁ ମୁଁ ବାହାରିଲି ବାହାରିଲା ପରେ ମୁଁ ଯାଇକିନି ଆମ ସ୍ତ୍ରୀ କହିଲି ପୁଅ ଦୁଇଟା ଗୋଡ଼ ହାତ ଧରିଲି ମୋତେ କ୍ଷମା କରିଦିଅ ମୁଁ ଦ୍ୱିତୀୟବାର ଭୁଲ କରିବିନି ମୋତେ କଥାଇବି ଗଛରେ ବାଡ଼ିକି ବାନ୍ଧିକି ବାଡ଼େଇଲେ ବାଡ଼େଇକିନି ବଡ଼ ପୁଅ କ'ଣ କଲା ବ୍ୟାଟ୍ରେ ଗୋଟେ ବାଡ଼େଇଦେଲା ମୋ ଅଣ୍ଟାକୁ ଆଜ୍ଞା ଅଣ୍ଟାକୁ ଯେତେବେଳେ ବାଡ଼େଇଦେଲା ମୁଁ ଆଉ ଉଠିପାରିଲିନି ବସିପାରିଲିନି ସାର୍ ସେଠୁ ବାପାଙ୍କୁ ମାରିଲ ମମିକି ଯେତେବେଳେ ବାଡ଼େଇଥିଲେ ତାପରେ ତ ସେ ଗୋଟେ ଦିନ ବି ଦେଖିବାକୁ ଆସିନାହାନ୍ତି ଆଜ୍ଞା ମୁଁ ମମିକି ବାଡ଼େଇଲି ସେ ମମିକି ହାତ ଭାଙ୍ଗି ଦେଇଛନ୍ତି ମୁଣ୍ଡ ଫଟେଇକି 7-8 ସ୍ଟିଚ୍ ପଡ଼ିଥିଲା ସେଇ ଟାଇମ୍ରେ ଯାଇକି ପୋଲିସ ଷ୍ଟେସନ ଯାଇ ସେ କଥା ସେ କହୁଛନ୍ତି ଯେହେତୁ ଇଏ ତାଙ୍କୁ କାଳେ ହାତ ଉଠେଇଲେ ସେ ସେଇଥିପାଇଁ ଶନିବାର ଦିନ ସାର୍ କାମକୁ ଯାଇଥିଲେ ସେ ମିସ୍ତ୍ରୀ ତାଙ୍କୁ କାମ ଆଇସିଏସ୍ଏଲ୍ କାମ ଯେଉଁଠୁ ହେଲ୍ପର କରୁ ସେ ବନ୍ଦ ହେଇଗଲା 6 ମାସ ଖଣ୍ଡେ ବସିଗଲେ ମୁଁ କହିଲି କେତେ ତମେ ବସିକି ଖାଇବ ଆଉ ତମେ କାମ ଧନ୍ଦା କେଉଁଠୁ କର ମଗୁଶର ମାସ ଲାଷ୍ଟ ବେଳେ ଗୁରୁବାର ଆଇଲାଣି ଯାହା ହେଲେ 1,000-1,500 ମାନେ ମାଣ ଫାଣ ବସିବାକୁ ସାମାନ କିଣା ହବ ଆଉ ପିଲାମାନେ ତ ଦରମା ହେଇନି ଏଇ କଥା ତାଙ୍କୁ କହିଲି ସାର୍ ସେ ମିସ୍ତ୍ରୀ ବି ଠିକ୍ କରିଦେଲି କେଉଁଠି କାମ କରିବାକୁ ଯିବେ ସାର୍ ସେଇଟା ବି ମୁଁ ବି ଠିକ୍ କରିବି ମିସ୍ତ୍ରୀଙ୍କୁ କହିଲି ଭାଇ ତାଙ୍କୁ ଟିକେ କାମ ନିଅ 6 ମାସ ହେଲାଣି ବସିଛନ୍ତି ଆମେ କେମିତି ପଇସା ପତ୍ର ବହୁତ ହଇରାଣ ହେଉଛୁ ପନିପରିବା କହିଲି ନା ହଁ ଭାଉଜ ପଠାଅ କାମ ଧନ୍ଦା ନ ଯାଇକି ମାନେ କହିଲେ କୁକୁର ଗୁହ ମୁଁ ପଳାଏ ମୁଁ କହିଲି କୁକୁର ଗୁହ କ'ଣ ପେଟ ପଡ଼ିଗଲେ ମଣିଷ ଗୁହ ବି ବେଳ ପଡ଼ିଲେ ଆମେ ଉଠେଇଦେବା କୁକୁର ଗୁହକୁ କ'ଣ ଏମିତି ସାର୍ ଏମିତି କହିକିନା ଫେରି ଆସିଲ କହି ମୁଁ ସେଠୁ ଗାଳି ସେଠି 2-3 ସ୍ତ୍ରୀ ଲୋକ ଥିଲେ ବୁଝେଇଲେ କହିଲେ ଦେଖ ତମେ ଏତେ ଦିନ ବସୁ ତ ତମ ସ୍ତ୍ରୀଟା ସବୁ ଏତେ କଷ୍ଟ କରିକି ତମକୁ ଇଏ କରୁଛନ୍ତି ତମେ ସେଇଥିରେ ଇଏ କରୁଛ ତମେ ଯଦି ପଦ୍ଧତି କଥା କହୁଛ ତାଙ୍କୁ କେଉଁ ଓଲଟା ଭାଷା କହୁଛ ସେଠି ସ୍ତ୍ରୀ ଲୋକ 4-5 ଜଣ ଚାଲନ୍ତୁ ସାର୍ କେତେ ମାନେ ଇନକ୍ୱାରୀ କରିବେ ତାଙ୍କୁ ଘରେ ଏବେ ତାଙ୍କୁ ସମସ୍ତେ ଘୃଣା କରୁଛନ୍ତି ମୋତେ କହିଲ ଦେଖିବା ଏସବୁ କଥାର ସମାଧାନ ପୁଣି କ'ଣ ସମାଧାନ ଆଜ୍ଞା ସେ ଯେଉଁ କହିଲେ କୁକୁର ଗୁହ କଥା କହିଲେ ସେଟା ସାର୍ ମିଛ କଥା କେତେ ମିଛ ସାଙ୍ଗେ ସାଙ୍ଗେ କୁକୁର ପଡ଼ିଥିଲା ବେଳେ ଆପଣ କାମ କଲେନି ପଳେଇଲେ କୁକୁର ଉଠିବାକୁ ଯିବି ନା ନାଇଁ ନାଇଁ ଭାବିକି ରହିଗଲେ ନାଇଁ ସାର୍ ଆଉ ଲୋକ ତାଙ୍କର ହେଇଗଲେ ମୁଁ କାମରୁ ଫେରିକି ଆଇଲି କାମରୁ ଫେରିକି ଆଇଲା ପରେ ମୁଁ ସତ କଥା କହିଲି ସିଏ କାମ ଯୋଗାଡ଼ କରି ତମକୁ ଦିଆ କରାଇଥିଲ ନାଇଁ ସେ ସାର୍ କ'ଣ ହେଲା ନା ସେ ମିସ୍ତ୍ରୀ ଆସିଥିଲା ଆମ ଘରକୁ କାମ କରିବାକୁ ସେଠୁ କହିଲେ ଏଇ ମିସ୍ତ୍ରୀ କୁହ ସେ ତୁମକୁ କାମକୁ ନେବେ ମୁଁ ସେ ମିସ୍ତ୍ରୀ ଭାଇ ପଚାରିଲି ଭାଇ ଆଉ ତୁମକୁ ସାଙ୍ଗରେ ରେଗୁଲାର କାମ କରି ମୋତେ ନିଅ ହଁ ଯିବ କହିଲେ ତା ଦିନ ଗଲା ଆସି କହିଲେ ମୋର ଲୋକ ହେଇଯାଇଛନ୍ତି ତୁମେ ଆଜି ଫେରିକି ପଳାଅ ଫେରିକି ଆଇଲି ଆଜ୍ଞା ଫେରିକି ଆଇଲା ପରେ ସେଠୁ ସେ ମ୍ୟାଡ଼ାମ୍ ଆମ ସ୍ତ୍ରୀ ଫୋନ୍ କରି ତାକୁ ପଚାରିଦେଲେ ଆଜି କାଇଁ ଫେରାଇଦେଲ ନାଇଁ ଲୋକ ହେଇଗଲେ ପଚାରିଥିଲେ ଆପଣ ମିସ୍ତ୍ରୀ କହିଲେ ମୁଁ ଭାଇକୁ କାମକୁ ପଠାଇଲି ଭାଇ କୁକୁର ହୋଇକି ପଳେଇ ଆଇଲେ ତା ଦିନ ଫେରେ ଲୋକ ଯାଇ କାମ କଲେ କି ନାଇଁ ଏମିତି ସେଠୁ କହିଲେ ହେଠୁ ତାପରେ ସାର୍ ଯେମିତି ମୁଁ କହିଲି ଅଭ୍ୟାସ 2 କାମ ଗଲେ ତୃତୀୟ ଦିନ ତାଙ୍କ ଅଣ୍ଟା ଗୋଟେ ଦରଜ ହେଇଯିବ ସେ ଘରେ ଶୋଇବା ଲୋକ ଆରେ ମିଛ କଥା କହୁଛନ୍ତି ଇଏ ସାର୍ ମଝିରେ 14 ଜେଲ୍ ମଧ୍ୟ ଯାଇଥିଲେ ସଜା ଭୋଗିଥିଲେ ସାର୍ ଗୋଟେ କେସ୍ରେ କୋଉ କେସ୍ରେ ଯାଇଥିଲେ ଆଜ୍ଞା ସେ କ'ଣ ହେଲା ତାଙ୍କର ଭାଉଜ ଯିଏ ତାଙ୍କ ଭାଇ ଡବଲ ବାହାଘର ହେଇଛନ୍ତି ତମର କ'ଣ ଅସୁବିଧା ହେଲା ଶୁଣନ୍ତୁ ସେ ଯୋଉ କଥା କହିଲେ ମିଛ କଥା କହିଲେ ନା ମୋ ହାତ ଭାଙ୍ଗି ଯାଇଥିଲା କହୁଛନ୍ତି ନା ସତ କଥା ସେ ଲୁନା ନେଇକି ଯାଇଥିଲା ପୋଖରୀ ଗାଧେଇ ଆମେ ଦାଦି ପୁତୁରା ଯାଇଥିଲୁ ଗାଧେଇ ଗାଧେଇଲା ପରେ ମୋ ପୁତୁରା ଯିଏ ତାଙ୍କର କଟା କାଢ଼ିକି ଫୋପାଡ଼ିଦେଲା ମୋତେ ସବୁ ସୁଧାସୁଧି କଲେ ନଣନ୍ଦ ଭାଉଜ ବାଡ଼ାବୁଡ଼ି ହେଲେ ବାଡ଼ାବୁଡ଼ି ହେଲେ ମୋ ନାଁରେ କେସ୍ଟା ଦେଲେ ମୁଁ ସେଠି କେସ୍ ଖାଇକି 14 ଜେଲ୍ରେ ରହିଲି ଜେଲ୍ ଭିତରେ ପଶିକିନି ଆସିଲି ମାନେ 3 ଖଣ୍ଡେ ଆମେ ତାଙ୍କ ଘର ସମ୍ପର୍କ ରଖିଲିନି ଆମ ସ୍ତ୍ରୀ ଏବେ ସେଇ ଭାଉଜ ବାରମ୍ବାର ଫୋନ୍ କରିକି ରାତି 9 କ'ଣ 10 କ'ଣ ଫୋନ୍ କରି ତୁ ଯାହା କହିବୁ ମୁଁ ଭାବିଛନ୍ତି କରିବୁ ଆଉ ମୁଁ ଯାହା କରିବି କ'ଣ ଯାହା କରିବୁ ମାନେ ଇଏ ଏମିତିଆ ଲୋକ ଆଜ୍ଞା ସେ ଯେ ଭାଉଜ ପଛ ମାଇକିନା ତାର ଭାରି ଲୋକଟା ତମର କ'ଣ ଅସୁବିଧା ହେଲା ନା ଶୁଣନ୍ତୁ କାହିଁକି କହୁଛି ତମେ ବୁଲଉଛ ତମେ ଗୋଟେ କଥା କୁହ ଯେ ଆଜି ତମର ପାରିବାରିକ ସମସ୍ୟା କ'ଣ ପାଇଁ ମୁଁ ସମସ୍ୟା ଏତିକି ଆଇଛି ଆଜ୍ଞା ମୋ ପିଲା ଛୁଆ 2 ଅଛନ୍ତି ପୁଅ 2 ସ୍ତ୍ରୀ ଅଛନ୍ତି ମୁଁ ଆଜ୍ଞା ଟିକେ ଖଟି ପାରିବିନି କାହିଁକି ନା ମୋ ଅଣ୍ଟା ମାଡ଼ ହେଇଛି କଥାବି ତା ଦେହରେ ଯିବି ଖଟିକି ଆଣିକି ଦେବି ଯେତିକି ଦିନ ପାରିବି ଖଟିକି ଦେବି ଆଜ୍ଞା ସେ ଯାହା ଖାଇବେ ମୁଁ ସେଇଆ ଖାଇବି ଆଜ୍ଞା
ମୋତେ ଏତିକି ଅନୁରୋଧ ମୋ ପିଲା ଛୁଆ ନେଇକି ନାଇଁ ସାର୍ ମୁଁ ଅଣ୍ଟା ସାର୍ଟିଫିକେଟ୍ ନାହିଁ ପଇସା ପତ୍ର ନାହିଁ କିଛି ନାହିଁ ସାର୍ ଏବେ କଣ ହେଇଛି ପରଦିନ ସାର୍ ଖୋର୍ଦ୍ଧା ମତେ କଣ ଦେଖିବ ଡାକ୍ତର ଦେଖିବା କଥା ପରଦିନ ସାର୍ ଖୋର୍ଦ୍ଧା ଯାଇଛନ୍ତି ସାଇକେଲ ପେଲି ପେରିକିନା ମୋ ନାଁରେ ମାନେ ସବୁ ବଦନାମ କରିବାକୁ ମୋ ଭାଇ ଡାକିବାକୁ ସାର୍ ସାଇକେଲ ମାରିକି ଯାଇଥିଲେ ନା ଖୋର୍ଦ୍ଧା ଆଜ୍ଞା ଯାଇଥିଲି ତାଙ୍କ ଅଣ୍ଡା ଖରାପ ଗୋଟେ ଗୋଟେ କରିକି ମୁଁ ଯାଏ ସକାଳ ପାଞ୍ଚଟାରୁ ଗଲି ନଅଟା ଖଣ୍ଡେ ଯାଇକି ପହଞ୍ଚିଲି ଏଗାରଟା ବେଳକୁ ଏଗାରଟା ସାତଟା ଆଠଟା ବେଳକୁ ସାର୍ ପହଞ୍ଚିଛନ୍ତି ଏଗାରଟା ତାପରେ ସାର୍ ପହଞ୍ଚିକି ନା ମୋ ନାଁରେ କହୁଛନ୍ତି ସବୁ ରେକର୍ଡିଂ ରଖିଛି ତମେ ଆସ ତମ ଭଉଣୀର ସବୁ ମାନେ ରେକର୍ଡିଂ ଦେଖେଇବେ ରୋଜଗାର ତ ନାହିଁ ସାର୍ ଦେଖିଲେ ତାଙ୍କର ଗୋଟେ ମୋବାଇଲ କିଣିଛନ୍ତି ଗୋଟେ ଦାମିକିଆ ମୋବାଇଲ ସ୍ତ୍ରୀ କଥା ଖାଲି ରେକର୍ଡିଂ କରିବା ପାଇଁ ଗୋଟେ ବଡ ମୋବାଇଲ ଗୋଟେ କିଣିଛନ୍ତି ପୁଣି ସ୍ତ୍ରୀ ଏଲ୍ଆଇସି ପଇସା ବନ୍ଧା ପକେଇ ସତ ପଚାରିଲେ ପଇସା କୋଉଠୁ ଆଣିଲେ ଏତେ ଟଙ୍କାର ମୋବାଇଲ କିଣିଲେ ମୋବାଇଲ ସାର୍ ମୁଁ ଯୋଉ ଏଲ୍ଆଇସି ଥିଲା ମୋର କିସ୍ତି ଉଠେଇଲି ସାର୍ ତିନି ମାସ ହେଲାଣି ମୁଁ ଘରେ ବସିଛି ଏଲ୍ଆଇସି ପଇସା ଉଠେଇକି ମୋବାଇଲ କିଣା ହବ ଘରକୁ ମାସକୁ ମାସକୁ ଏଇ ଛଅ ହଜାର ସାତ ହଜାର ପାଞ୍ଚ ହଜାର ଭିତରେ ଆଉ ଦଉଛ ଆଜ୍ଞା ଆଗ ଏଇ ଯୋଉ ନୂଆ ବର୍ଷ ଥିଲା ନୂଆ ବର୍ଷ ଆର ଜାନୁଆରୀ 20 ତାରିଖ 2000 ଜାନୁଆରୀ 6 ତାରିଖରେ ଆମର କେସ୍ ହେଇଥିଲା ସେଇଦିନଠୁ ସାର୍ ପଇସା ବନ୍ଦ ବନ୍ଦ ତାପରେ ଆମେ ଯୋଉ କଣ କମେଇବୁ ସାଙ୍ଗ ହେଇକି ଶାନ୍ତିରେ ଖାଇବୁ କିନ୍ତୁ ମୋ ମାଆକୁ ଇଜ୍ଜତରେ ରଖ ପିଲାମାନେ ଦି ପିଲାମାନେ ଏଇଆ କହୁଥିଲେ ତାପରେ ବି ସାର୍ ସିଏ କଣ କରୁଛନ୍ତି ଟିକେ କାମ କଲାନି ଏଇ ସବୁ ମତେ ଘରୁ ବାଡେଇ ଅଣ୍ଟା କେତେବେଳେ କାମ କରୁନି ମୁଣ୍ଡ କେତେବେଳେ କାମ କରୁନି କଣ କହୁଛ କଣ ତମେ ଯେତେବେଳେ ଆପଣ ତାଙ୍କୁ କାମ କରିବା କଥା କହୁଛନ୍ତି ସେତେବେଳେ ଅଣ୍ଟା କଥା କହୁଛି ସ୍ତ୍ରୀକି ପଇସା ପତ୍ର କାଇଁ ପିଲାମାନଙ୍କୁ ଦଉ ନା ମୁଣ୍ଡ କାମ କରୁନି ଭଲ କଥା ବୁଝିଲ କେତେ ଦୂରତ ଦେଖନ୍ତୁ କଣ ଆଜ୍ଞା ପିଲାମାନେ କଣ କହୁଛନ୍ତି ପିଲାମାନେ କାମକୁ ନ ଯାଅ ବର୍ଷେ ହେଲାଣି କୁହା ହେଲାଣି କି କାମକୁ ନ ଯାଅ ଘରେ ବସିକି ଖାଲି ଖାଅ ଖାଲି ବାହାରି ଘର ଦେଖ କିନ୍ତୁ ସେୟା କରିବି ଗାଈ ଗୋଟେ ଗାଈ ଆଣିଛନ୍ତି ସେ ଗାଈ ସେବା ମୁଁ କରିବି ଘାସ ଫାସ ଆଣିଦେବି ଆଜ୍ଞା ଘର ଦ୍ୱାର ସବୁ କାମ କରିବି ସେ ଯାହା ଖାଇବାକୁ ଦେବି ଏବେ ବି ସାର ବର୍ଷେ ହେଲାଣି ଦେଖନ୍ତୁ କମିଟି ବାଲା ସେଠି 50 ଲୋକ ବି ହାରିଗଲେ ଥାନାରେ 7 ପୁରେଇ ହାରିଗଲା ପିଲାମାନେ ଥରେ ଦୁଇ ଥର କାଇଁ ମିଛ କଥା କହୁଛୁ ଚଣ୍ଟିଆ ମଟିଆ ମାରିଛନ୍ତି ଆମ ପାଖରୁ ପଳା ଆମେ ସମସ୍ତେ ସାର ହାରିଗଲୁଣୁ ଏବେ ଆପଣ ପାଖରେ ରିକ୍ୱେଷ୍ଟ କରୁଛି ମୋ ତା ପାଖରୁ ମତେ ଦୂରେଇ ଦିଅ ମୋର ତା ଦରକାର ନାହିଁ ପିଲା ଛୁଆକୁ ଭଲ ପାଇଲେ ନା ସ୍ତ୍ରୀକି ଭଲ ପାଇଲେନି ନା ବାରି ଘର ଭଲ ପାଇଲେନି ନା ଦି ପଇସା କମେଇବେ ସାର ଏତିକି ମୋର ଭୁଲ କରିଦେଇଛି ନା ଭୁଲ ତମେ ହାତ ଯୋଡ଼ନି ରଖ ହାତ ଖାଲି ମିଚୁଆଲ କାଇଁ ହାତ ଯୋଡ଼ି ପକଉଛ ଖାଲି ହାତ ଯୋଡ଼ିଲେ ସବୁ ନ୍ୟାୟ ମିଳିଯିବ ଏମିତି କ'ଣ କଥା ହୁଏ ସବୁଠି ସାର ଏମିତି କଥା ହୁଏ ତମେ ଭଲ ପାଇକି ବାହା ହେଲ ତମେ ତାଙ୍କୁ ତାଙ୍କୁ ଆଉ ଜଣଙ୍କ ଘରୁ ସେ ତମ ଘରୁ ତମ ଆଶ୍ରାରେ ପଳେଇ ଆସିଲା ତମ ଭରସାରେ ପଳେଇ ଆସିଲା ତମେ ତାକୁ ବିଦା କଲ ଘରୁ ଘରେ ରଖିବାଟା ଠିକ୍ କଲନି ପେଟରେ ପିଲା ଅଛି ତାଙ୍କୁ ମାରଧର କରୁଛ ଏଗୁଡ଼ା ସବୁ କଥା ଗୁଡା ଏଗୁଡ଼ା କ'ଣ ଭଲ ସେତେବେଳେ ମୁଁ ବାଡ଼ା ଗୁଡ଼ି ଟିକେ କରିନି ସାର ଭଉଣୀ ମାନେ ଶୁଣ ସିଏ କେବେ କାହିଁକି ମିଛ କଥା କହିବାକୁ ଯିବେ ତମ ସାଇକେଲ ମାରିକି ତାଙ୍କ ଭାଇ ଘରକୁ ଆସି ଖୋର୍ଦ୍ଧା ଦୁଇଥର
ଆଇପିଏସ୍ ଅଫିସର କହୁଛନ୍ତି ଆସ ଗୋପାଳ ନଗର ଗୀତାଞ୍ଜଳି ଭୂୟା ତମର ଯିଏ ଅଛନ୍ତି ଆସ ଦେଖା କରିବ ତମେ ପୋଲିସରେ ଯିବ ନ ଆସିଲେ ତାଙ୍କୁ ଥାନା ଗାଡ଼ି ପୁରେଇବ ମୋ ଭଉଣୀ ହେରିକା ଫୋନ୍ ମୋ ଭଉଣୀ ବେଣୀକି ଫୋନ୍ କରି ଏମିତି କହୁଛନ୍ତି ମୋ ଭାଇ ଭାଉଜ ଫୋନ୍ କରି ଏମିତି କହୁଛନ୍ତି ସେଠୁ ସମସ୍ତେ ସୋଦିଲେ ମୋ ଭାଉଜ କହିଲେ ଆସିବି କହିଲେ ତ ବାଡ଼େଇବି ତାପରେ ମୋ ଭଉଣୀ କହିଲେ ଆସିବି ମୋ ପୁତୁରା କହିଲେ ଯଦି ଏମିତି ମଉସା ମୋର ଫେରେ ନିର୍ଯାତନା ନା ମୋ ପୁତୁରା ଆଗରେ କହିଲେ ମଉସା ଗୋଟେ ମାଉସୀର ଗୋଟେ ମୋ ମାଆ ହବ ତାଙ୍କର ଖରାପ ନୀତି ସବୁ ମୋ ଆଗରେ କହୁଛ ତମକୁ ଟିକେ ଲାଜ ଲାଗୁନି ବାଡ଼େଇକି ଅଣ୍ଟା ଗୋଡ଼ ହାତ ଭାଙ୍ଗି ଦେବି ପକେଇଦେବି ତମେ କିଏ ଖାଇବାକୁ ଦେବ ଦେଖିବି ଏମିତି ପୁତୁରା ଫୋନଟା ସାର୍ ମତେ ଦିଟା ତିନିଟା ଫୋନ ରଖିଛନ୍ତି ମତେ ଗୋଟେ ଦେଲେନି ଦେଲେ ଯେହେତୁ କିଛି ନାହିଁ ଦେଖିଲେ ସାର୍ କେଡ଼େ ଫୋନ୍ କିଣିଛନ୍ତି ସେ ଫୋନ୍ ଫୋନ୍ ବ୍ୟବହାର ଶିଖିନାହାନ୍ତି ସାର୍ ଚପଲ ଫେରେ କାଠୁ ମାଗିକି ପିନ୍ଧୁଛନ୍ତି ପ୍ୟାଣ୍ଟ ଫେରେ ଚିରା ପିନ୍ଧୁଛନ୍ତି ଫୋନ୍ ଦେଖ 18,000 ମୁଁ ଏଲ୍ଆଇସି ପୋଡ଼ି ଦେଇଛନ୍ତି ପ୍ୟାଣ୍ଟ ସାର୍ଟ ନା ସାର୍ 47 ସିଏ ନିଜେ ପ୍ୟାଣ୍ଟ ସାର୍ଟ ଯେତେବେଳେ ଟିକେ କାମକୁ ଧନ୍ଦା ପଠେଇବୁ ପ୍ୟାଣ୍ଟ ସାର୍ଟ କିଣିଦେବି ଏଇ ପ୍ୟାଣ୍ଟ ସାର୍ଟ ଦେଇକିନା ମତେ କାମ ଧନ୍ଦା ପଠାଉଛୁ ସାର୍ 14,000 ହେଇଗଲା କେତେବେଳେ 18,000 କେତେ 17,000 କେତେ ଟଙ୍କା ତମେ ଉଠେଇଥିଲ ଏଲ୍ଆଇସି ପଇସା ବନ୍ଧା ପକେଇ ଏଲ୍ଆଇସି ପଇସା ଉଠେଇଥିଲି 8,000 ଉଠେଇଥିଲି କେତେ ମିଛ 18 ଏଲ୍ଆଇସି ଟଙ୍କା କେତେ ଟଙ୍କା ଥିଲା ଥିଲା 43,000 ନା 46,000 ଟଙ୍କା ଅବିକା ଅଛି କେତେ ଅୟା ଥାଉ 43 ଗୋଟେ ବର୍ଷ କଷ୍ଟ କର ଆର ବର୍ଷ 60,000 ପୁରିବ ମୁଁ ଏତେ ମୋ ଛୁଆମାନଙ୍କୁ ପେଟରୁ ଅଣ୍ଟାରୁ ମାରିକିନା ମୁଁ ରଖିଛି ଜମା ତାକୁ ଉଠାଉନି ବୁଝେଇଲି ବର୍ଷେ ହେଲାଣି ଖାଲି ମୁଁ ଏଲ୍ଆଇସି ବହିଦେ କି ସମାଧାନ ହବ କେମିତି ସମାଧାନ ହବ ମୋ ମୁଣ୍ଡରେ ତ କାମ କରୁନି ଜଜ୍ ସାହେବ ଅଛନ୍ତି ସେ ତ ଅନୁମାନ କରିବେ କ'ଣ କରାଯାଇପାରିବ କେସ୍ ଖାଇଲେଣି ପୋଲିସ ଷ୍ଟେସନ ଗଲେଣି ସବୁ କଥା ହେଇସାରିଲାଣି ତଥାପି ସେ ପରିବର୍ତ୍ତନ ହେଉନାହାନ୍ତି ଆହୁରି ସେମିତି ବଢ଼ି ଚାଲିଛି ଇଏ ସମାଧାନ କ'ଣ ହେବ ଇଏ ଗୋଟେ ବଡ଼ ପ୍ରଶ୍ନ ଆମ ପାଖରେ ଇଏ ମିଛ ପାଣି କରିକି ପିଇ ଚାଲିଛନ୍ତି ଏପଟ ସାଇଡ଼୍ରେ ଇଏ ଯାହା କହୁଛନ୍ତି ସବୁଗୁଡ଼ା ତାଙ୍କ ପାଇଁ ମିଛ ହେଇଯାଉଛି ଏବଂ ସିଏ ଯାହା କହୁଛନ୍ତି ଏଙ୍କ ପାଇଁ ମିଛ ହେଇଯାଉଛି ଖାଲି ମିଛ ଭିତରେ ଆମେ ଚାଲିଛେ ସତଟା କ'ଣ ଖୋଜି ପାଇବା ପାଇଁ ଚେଷ୍ଟା କଲେ ବି ଆମକୁ ସତ ଦେଖାଯାଉନି କାହିଁକି ନା ଇଏ ସତ ଆଡ଼କୁ ଯାଉନାହାନ୍ତି ଭାଇ ମୋତେ ଖାଲି କୁହ ଯେ ଆମେ ସତ ଆଡ଼କୁ ଯିବା ନା ନାହିଁ କେମିତି ମିଶିବା କେମିତି ରହିବା କ'ଣ ତମର ଇଚ୍ଛା କୁହ ଆଜ୍ଞା ମୁଁ କହିବି ମୋ ପୁଅ ଦୁଇଟା ଅଛନ୍ତି ମୋ ସ୍ତ୍ରୀ ଅଛନ୍ତି ତାଙ୍କ ସଂସାର ମୁଁ ନେଇକି ସେ ଯାହା ଦେବେ ମୁଁ ସେଇଆ ଗ୍ରହଣ କରିବି ଗାଈ ଗୋଟେ ଅଛି ତାଙ୍କ ସେବା କରିବି ବାରି ଘର କରିବି ଆଜ୍ଞା ଯେତେବେଳେ ମୋ ଯେତେବେଳେ ସମୟ ପାଇବି ଆଜ୍ଞା ଯେତେବେଳେ ସମୟ ପାଇବି କାମ ଧନ୍ଦା ଗଲା ବି ଯିବି ଆଜ୍ଞା ଏତିକି ଆପଣଙ୍କୁ ଅନୁରୋଧ କରୁଛି ଏଇ କଥା ସାର୍ ଆମେ 23 ବୁଝାଉଥିଲୁ କାହିଁକି ବୁଝୁନଥିଲେ ଆମେ ଏତେ ବାଟ ଆସିବେ ବୁଝିବେ ଏବେ ଯୋଉ ଜାଗାକୁ ଆସିଛନ୍ତି ଏଇଟା ଥାନା ଫାନା ନୁହଁ ଏବେ ଠିକ ବୁଝିବେ ସିଏ ସବୁ ରେକର୍ଡିଂ ହେଇକି ରହୁଛି ତାଙ୍କ ବାପା ଘର ଯାଇ ଜଗତସିଂହପୁର ରହିଥିଲା ସାର୍ ସେଠିକି ଯାଇଥିଲି ସେଇ କଥା ଯୋଗୁଁ 3 କାଳ ମତେ ଟର୍ଚର କରେ ମାରିଲେ ଚାରିଆଡେ ପଚାର କରୁଛି ଲଜ୍ ଯାଇଥିଲା ଧନ୍ଦା କରିଥିଲା 3 ଟୋକାକୁ ନେଇକି ଚାରିଆଡେ ସାର୍ ସବୁଆଡେ ଆଜି 7 ଇଏ ଟୋଟାଲ ଦିନ ସାରା ଏନଗେଜମେଣ୍ଟ ରହିଲେ କେମିତି ପେଟ ପୋଷିବେ କ'ଣ କରିବେ ଘରର ଉନ୍ନତି ଏ ପିଲା କ'ଣ ଏହା କ'ଣ ଇଏ ଆଇଡିଲ ମାଇଣ୍ଡ ଇଏ ତ ଖାଲି ଘରେ ବସିଲା ଆଉ କିଛି କାମ ନାହିଁ ସ୍ତ୍ରୀକୁ ବଦନାମ କରିବି ପୁଅ କେମିତି ହଇରାଣ ହବୁ ଏଇ ଚିନ୍ତାଧାରା ତା ମୁଣ୍ଡରେ ପଶିଲା ଶୁଣ କାଲି ସକାଳେ
ତମ ଛୁଆଙ୍କୁ ବାହାର କରିବ ଦେଖିବ ଇଏ ମାନେ ସବୁ କେମିତି କଣ ପ୍ରଭାବ ପଡିବ ତାଙ୍କ ଉପରେ କାଲି ମୁଁ ଭାବି ମୋ ସ୍ତ୍ରୀ ବି ବଦନାମ କରିବେ ବହୁତ ଟର୍ଚର ସାର ଆଉ ସହିବାର ଶକ୍ତି ସାର ନା ଜମା ଜମା ସାର ନାଇଁ ଜମା ସାର ସେମିତି ବହୁତ ସିନ୍ଦୁର ଫିନ୍ଦୁର ଲେବି ହେଇକିନା ସେଇଠି ମୁଁ କାହାକୁ ମୁଣ୍ଡ ଟେକିକି ସାର୍ ବାଟ ଚାଲିପାରୁନି ଆମେ ମା ଛୁଆ ତିନି ଜଣ ଯାକ ଖାଲି ଆତ୍ମହତ୍ୟା କରିବା ପାଇଁ ଡେଲି ଖାଲି ପ୍ରସ୍ତୁତ ହଉ ଏତେ କଥାବାର୍ତ୍ତା କରିବା ସେ ସାଇ ପଡ଼ିଶା କେହି ଆମ ସାଙ୍ଗେ କେହି ମିଶୁନାହାନ୍ତି ଆମେ କାହା ସାଙ୍ଗେ ମୁଣ୍ଡ ସାର ଏଭଳି ମଣିଷକୁ ନେଇକି ଗଲେ ଆମେ ଟୋଟାଲି ସାର୍ ସିଏ ଯଦି ଆମ ଘରକୁ ଯିବ ଆମେ ମା ଛୁଆ ତିନି ଜଣ ଭିତରେ କିଏ ଗୋଟେ ସୁଇସାଇଡ୍ କରିଦେବୁ ସାନକୁ ଏବେ ବହୁତ ସାଇକେଲ କେମିତି କଚି କଚିକିନା ଗୋଟେ ସାଇକେଲ ପୁଅ 2000 ଦେଇକି କିଣିଥିଲେ ତାକୁ ସାଇକେଲ କଚି କଚି ଭାଙ୍ଗି ଦେଲା ତାପରେ ବି ଅନ୍ତେ ବି ମୁଁ ଗୋଟେ 15,000 ଦେଲି ସାଇକେଲ କିଣିଲା ଦଣ୍ଡି ପଟକରା କିଣିଲା ପନିକି କିଣିଲା ମାଛ ସାର ମାଛ ବେପାର କରିବା ମୁଁ ସେଠି କହିଲି ହଉ ତ କିଛି କାମ ଯଦି ନାହିଁ ମାଛ ବେପାର ହେଲେ କର ଆମ ଦୁଆର ମୁହଁରେ ରୋଡ଼ କର ମାଛ ବେପାର କର ସେଇଠି ସାର 10 କିଲୋ ନେଖା ମାଛ ନେଇଆସେ 5 କିଲୋ ବେପାର ହେଲେ ହଉ ନହେଲେ ବାକି ବୁକର ଦେଇଦେବେ ଆଉ 5 କିଲୋ ନେଇକି ପଡ଼ିଆରେ ଫୋପାଡ଼ି ଦେବେ ଆରେ କେଉଁ ଦୋକାନ ହୋଟେଲ ମାନଙ୍କରେ ବୁଲିକିନା ଦେଇଦେଉ ନହେଲେ 2 ପଇସା ମୂଳ ପଇସା ବାହାରିଯିବ ସାର ଏମିତି କରିବାକୁ ଏମିତି ବେପାର କରିକି କଲେ ସେଠୁ କ'ଣ କରେ ସାର 10 କେମିତି 10 ବାଜିବ ସାର ସାର 10 କେମିତି ବାଜିବ ମାନେ ମାଛ ବେପାର କରିକିନା ଘରକୁ ପଳାଇ ସେ କାଳେ ସ୍ତ୍ରୀ କା ସାଙ୍ଗେ ଗପୁଛି ଆମ ଘରେ ଏବେ ବି ସାର ଯୋଉ 6-7 ଆମେ ବାହାର କିସ୍ତି କରୁଥିଲେ ଅବେ ବି ଫଣ୍ଡ ଫଣ୍ଡ ସବୁ ଆମ ଘରେ ହେଉଛି ସ୍ତ୍ରୀ ଲୋକ ଗୁରା ବସିଥିବେ ତାଙ୍କ ସ୍ୱାମୀ ମାନ ସାଙ୍ଗରେ ମତେ ଯୋଡ଼ି ଦବ ତାଙ୍କ ସ୍ୱାମୀ ମାନ ସାଙ୍ଗରେ ତୁ ଯାଇକି ନା ତାପରେ ବି ସାର ଆଜି ବର୍ଷେ 1.5 ହେଲେ ମତେ ଖାଲି ଟିକେ ଟିକେ କଥା ଝଗଡ଼ା ହେଲେ ଚାଲ ପୁରୀ ଚାଲ ନିୟମ କରିକି ଆସିବୁ ତୁ କୋଉଠୁ କ'ଣ କରୁଛୁ ଚାଲ ପୁରୀ ଚାଲ ମୁଁ କହିଲି ଯଦି ମୁଁ ପୁରୀ ଯିବି ଏ କଥା ପୁଅକୁ ପଚାରେ ମୁଁ କହିଲି ପୁଅ ମାନେ ସମସ୍ତଙ୍କୁ ନେଇକି ଯିବି ପୁରୀ କୋଉଠୁ ଜଗନ୍ନାଥ ପାଖରେ କହିଲେ ନିୟମ କରିବି ମୁଁ ନାଇଁ କୋଉ ପୁଅ ନାଇଁ ତୁ ଧର୍ମ ଦାଣ୍ଡରେ ଧୂଳି ଟେକି କହିବୁ ତୁ କ'ଣ କରୁଛୁ ଏଇଭଳିଆ ମତେ ସବୁବେଳେ ଇଏ କରୁଛୁ ବର୍ତ୍ତମାନ କ'ଣ କରାଯିବ ତମେ ତ ଖାଲି କହୁଛ ତାଙ୍କ ଘରକୁ ଯିବ ସିଏ ତ ମନା କରୁଛନ୍ତି କ'ଣ କରାଯିବ ମତେ ଖାଲି କୁହନ୍ତୁ ହେଲା ଆମେ ତ ଜାଣିଲେଣି ପରିସ୍ଥିତିରେ ଏଇଆ ସେ ଲୋକ ସେୟା ଯାହା କଲେ ବି ହେଇପାରୁନାହିଁ ତ ଆମେ ବର୍ତ୍ତମାନ କ'ଣ ତାଙ୍କୁ ପକେଇଦେବା ନା କ'ଣ କରିବା ନାଇଁ ସାର୍ ସେ କେବେ ସୁଧୁରିବେନି 7 ଥାନାରେ ପୁରେଇଲେ ସୁଧୁରିଲେନି ଥାନାବାଲା ଆଇସିବାଲା କହିଲେ ଏନକାଉଣ୍ଟର କରିଦେବି ତତେ ସେ ଥାନାବାଲା ବି କହିଲେ ଆମେ ନେଇକି କେତେ 2-3 ଜେଲ୍ ରଖିବୁ ତମେ ମାଆ ପୁଅ 3 ତ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେ ତାହା ବି ଆମେ କଲୁନୁ କୋର୍ଟକୁ ଗଲୁ ଓକିଲ ଧରିଲୁ ଓକିଲ ବି ସେଇଆ କଲା ସେଠିକି ସାଇ ପଡ଼ିଶା ସମସ୍ତେ କହିଲେ ବିଷ ଦେଇକି ମାରିଦିଅ ସେ ସାର୍ ଏମିତି କରୁଛି ଯେ ସମସ୍ତେ ସେଇଠି ଆମ 50-60 ଘର ସବୁ ଚିଡ଼ି ଗଲେଣି ଟୋଟାଲି ବିଷ ଦେଇକି ମାରିଦିଅ ତାର ଗୋଡ଼ ହାତ ବାଡ଼େଇ ଭାଙ୍ଗି ସାର୍ ସମସ୍ତେ ସେଇଠି କହୁଛନ୍ତି ଏମିତି ସାର୍ଙ୍କ ଆଗରେ କଥା ତମେ କୋଉଠି ଗୋଟେ ପଦାରେ ରହି ତମେ ରୋଜଗାର କର ରୋଜଗାର କରି ତାଙ୍କୁ ଦେଖେଇଦେଲେ ସେ ମନକୁ ପିଲାମାନଙ୍କର ତମ ଘରକୁ ନେବେ ତମେ 5-6 ଅଲଗା ରହିକିନା ମାନେ ନିଜର ପରିବର୍ତ୍ତନ କରିକି ଦେଖାନ୍ତୁ ଆପଣ ମାନସିକତା ଠିକ ନାହିଁ ଆପଣ ମୁଣ୍ଡ ଭିତରେ ନାହିଁ ତମ ଭୁଲଭାଲ ହେଇଯାଉଛି ମୁଣ୍ଡ ଭିତରେ ତମେ ଭୁଲଭାଲ କରିଦେଉଛ ଏଇଟା ଗୋଟେ କଥା ସାଙ୍ଗେ ସାଙ୍ଗେ କହୁଛ ପୁଣି ସାଙ୍ଗେ ସାଙ୍ଗେ ପରେ ମାନେ ତାକୁ ବଦଳି ଯାଉଛି କଥାଟା ତେଣୁ ଆପଣ କ'ଣ ସେଇଆକୁ ଯେଉଁ କଥା କୁହାଇ କହୁଛନ୍ତି ଯେ ଆପଣ ଯାଇକି ସେ ଆଶ୍ରମରେ ରୁହନ୍ତୁ ଆଶ୍ରମରେ ରହିକି ସେଇଠି ରହିକି ନିଜେ ରୋଜଗାର କରନ୍ତୁ ତାପରେ ଘର ଲୋକ ଆପେ ଆପେ ଆପଣଙ୍କୁ ଡାକିକି ନେବେ ତମେ ଯଦି କର୍ମଜୀବୀ ଲୋକ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଆପଣ କେମିତି ଯିବେ ତାଙ୍କ ଘରକୁ ଏଇଠି ଆପଣମାନଙ୍କ ପାଖରେ ରହି ହବ ନାହିଁ ଦୁଇ ବଖରା ଘର ଅଛି ନାଇଁ ଗୋଟେ ବଖରା ଘର ଦୁଇ ବଖରା ସାର କଥା ପଡ଼ିବ ଛୋଟ ଘର ଗୋଟେ ଦୁଇ ବଖରା ଘର ଅଛି 4 ଘର ଅଛି ତମେ ବଦମାସୀ କରୁଛ ସେଥିପାଇଁ ରାଜି ହେଉନାହାନ୍ତି ରାଗିଛନ୍ତି ଆଜ୍ଞା ଦୁଇ ବଖରା କ'ଣ 4 ବଖରା କରୁଛ ଟୋଟାଲି ସାର୍ ତାଙ୍କର ଗଲା ମାନେ ଶାରୀରିକ ମାନସିକ ଟର୍ଚର କରିବା ଛଡ଼ା କିଛି ନାହିଁ ତାଙ୍କର ଉଦ୍ଦେଶ୍ୟ କିଛି ନାହିଁ ମୋ ସ୍ତ୍ରୀ ପିଲା ସେ ଜୀବନରେ ସେ କହିନାହାନ୍ତି ଯଦି ହିସାବରେ ମୁଁ ଯାହା ପ୍ରପୋଜାଲ୍ ଦଉଛି
ସେ ତ ଯାହା ଅତୀତରେ ଅତ୍ୟାଚାର ହେଇଯାଇଛି ହେଇଯାଇଛି, ଯାହା ସେ କାମଧନ୍ଦା କରୁନାହାନ୍ତି ବା ତୁମକୁ ହଇରାଣ କରିଛନ୍ତି କରିଛନ୍ତି, ଯେ ବର୍ତ୍ତମାନ ମୋ ମୋ କହିବା କଥା ହେଉଛି ତାଙ୍କୁ ଗୋଟେ ଶେଷ ସୁଯୋଗ ଦେବା ସାର୍, ଜମା ନାହିଁ ସେ ସୁଯୋଗ ଦେଇ ହେବନି ଯେ ମାସୁଟିଏ ତାଙ୍କୁ ବର୍ତ୍ତମାନ ରଖାଯାଉ ଏବଂ ସେ ଆମର ନରୋତ୍ତମ ବାବୁ ତାଙ୍କୁ ଆଉ ତମ ସହିତ କଣ୍ଟାକ୍ଟରେ ରହିକି ଯେତେବେଳେ ମୁଁ ଥାନାରୁ ଯେତେବେଳେ ତାଙ୍କୁ ନେଇକି ଆଇଲି ଏମିତି ଗୋଡ଼ ହାତ ଧରିକିନା ମୋ ପୁଅ ଦୁଇ ଦିନ ଖାଇଲାଣି ତାଙ୍କୁ ରୋଷେଇବାସ କରିକି ଦେଲି ଖାଇବାକୁ, ସାଙ୍ଗେ ସାଙ୍ଗେ ଥାନାରୁ ଆସିକି ପରିବର୍ତ୍ତନ ହେଇଗଲା, ସାଙ୍ଗେ ସାଙ୍ଗେ ସୁଦା ପକା ଆରମ୍ଭ ହେଇଗଲା, ପୁଅ କହିଲା ବଦଳିବନି, ସାନ ପୁଅ ମୋ ପେଟରେ ଜନ୍ମ ହେଇକି ସିଏ ଜାଣିଦେଲା ଯେ ବଦଳିବନି, କିନ୍ତୁ ମୁଁ ଭାବିଲି ବଦଳିଯିବ, କେବେ ବଦଳିଲେନି ସାର୍। ସେଗୁଡ଼ା ତ ଶୁଣ, ଯେଉଁଟା ଯେଉଁଟା କହୁଛନ୍ତି ଆପଣ ସେଇଟା ଠିକ୍ କହୁଛନ୍ତି, ଯେ ଯେ ଏତେ ଗୁଡ଼ିଏ ଆଟେମ୍ପ୍ଟ ଫେଲ୍ ମାରିଲା ପରେ ଯେହେତୁ ପରିବର୍ତ୍ତନ ହେଇନାହାନ୍ତି, ବର୍ତ୍ତମାନ କ'ଣ ଗ୍ୟାରେଣ୍ଟି ଅଛି? ଏ ସନ୍ଦେହ ଆସିବାଟା ଠିକ୍, ଯେ ବର୍ତ୍ତମାନ କଥା ହେଉଛି ଥାନା ଗୋଟେ ମଞ୍ଚ ଥିଲା, ଗୋଟେ ସ୍ତର ଥିଲା, ସେଠି ହେଇପାରିଲାନି, ଆମେ ବର୍ତ୍ତମାନ ଏଇଟା ଗୋଟେ ପବ୍ଲିକ୍ ମଞ୍ଚ, ସମସ୍ତେ ଏ ଏପିସୋଡ଼ ଦେଖୁଥିବେ, ତେଣୁ ମୋ କହିବା କଥା ହେଉଛି ତାଙ୍କୁ ଗୋଟେ ଶେଷ ସୁଯୋଗ ଦିଆଯାଉ ସାର୍। ମାନେ ଆମ ସେ ତିନି ଜଣ ଭିତରେ ଆମେ କିଏ ଗୋଟେ ଆତ୍ମହତ୍ୟା କରିଦେବୁ, ଆଙ୍କ ଟର୍ଚର ଆଙ୍କ ମୁହଁକୁ ସାର ଦେଖିବେ, ତିନି ମାସ ହେଲାଣି କଣ ମାସେ ଦୁଇ ମାସ ବାହାରେ ରହିକି କାମ କରିଦେଲେ ତମର ଫେର ବିଶ୍ୱାସ ହେଇଯିବ ଆଉ? ତାହେଲେ ତମ ପା କହୁଛ ସେ କଥା, ସେ ମାସେ ଦୁଇ ମାସ କାମ କରନ୍ତୁ ବାହାରେ ରୁହନ୍ତୁ, ତାପରେ ଆମେ ଦେଖିବା। ବାପା ମା ଗୋଟେ ଏକାଠି କରିବାନି ନା, ତମେ ମାନେ ଚାହିଁଲେ ହବ ନା? ବାପା ବୋଲି ଗୋଟେ କର୍ତ୍ତବ୍ୟ କରିଥିଲେ ସିନା ବାପା ବୋଲି ଇଏ କରିବୁ? ଆରେ ଜନ୍ମ ତ ଦେଇଛନ୍ତି, କଥାବାର୍ତ୍ତା କରନା ବାପାକୁ, ଏମିତିଆ କଣ ବ୍ୟବହାର କରିପାରିବା ଆମେ? ସେ ତାଦ୍ୱାରା କ'ଣ କି ତମେ ମାଙ୍କର ମାଙ୍କୁ ବଦନାମ କରୁଛ? ହଁ ସ୍ୱାମୀ ଖରାପ କରିଛନ୍ତି କି, ଆମେ ତ ମନା କରୁନୁ, ଆମେ ବା ତାଙ୍କୁ ପାଠି କଲୁଣି ଯେ ସ୍ୱାମୀ ଖରାପ କରିଛନ୍ତି ବୋଲି, ତା ମାନେ କ'ଣ ଆମେ ତାଙ୍କୁ ଫୋପାଡ଼ି ଦେବା? ଆମ ସିନ୍ଦୁର ଶଙ୍ଖା ତାର କିଛି ମହତ୍ତ୍ୱ ରଖିବାନି ସାର୍? ଶୁଣ, ଆମେ ତ ନାରୀର ଧୈର୍ଯ୍ୟ ଶକ୍ତି କେତେ ଦିନ ହେଲା, ଆଉ କିଛି ମୋର ତ ବର୍ଷେ ଛଅ ମାସ ବାହାଘର ନୁହଁ କି ପାଞ୍ଚ ବର୍ଷ ବାହାଘର ନା, ତେଇଶ ଚବିଶ ବର୍ଷ ହେଇଗଲାଣି, ଚବିଶ ବର୍ଷର ଭିତରେ କୋଉ ଦିନ ତାଙ୍କ ମାସକରେ ମାନେ ପଚିଶ ଦିନ ତା ପାଖରେ ମାନେ ଦୁଃଖ ପାଞ୍ଚ ଦିନ ଖଣ୍ଡେ ହେଲା ଯେ ତମେ ତେଇଶ ଚବିଶ ବର୍ଷ ସହିଲ କହୁଛ, ଏବେ ତିନି ମାସ ହେଲାଣି ଅଲଗା ରହୁଛ, ବୁଝିପାରିଲ କି? ତେଣୁ ମୋ କହିବା ତିନି ମାସ ଭିତରେ ଯଦି ପରିବର୍ତ୍ତନ ହେଇଥାନ୍ତା, ଯେ ଜେଲ୍ ଫେଲ୍ ପୁରୀ ତିନି ମାସ ଭିତରେ ଯଦି ପରିବର୍ତ୍ତନ ହେଇଥାନ୍ତା, କିଛି କମେଇକି ଦେଖିଥାନ୍ତେ, ତାହେଲେ ତା ତିନି ମାସ ପରେ ବି ମୋ ଭାଇମାନଙ୍କ ପାଇଁ ଏବେ ପରଦିନ ଯାଇକିନା ମୋ ନାଁରେ ବଦଲାମି କରିକି କେଉଁ ନାରୀ ସହିବ ଏତେ କଥା କୁହନ୍ତୁ? ପରଦିନ ଯାଇକିନା କହିଛନ୍ତି ମୋବାଇଲ୍ରେ ମୁଁ ରେକର୍ଡିଂରେ କରିକି ଆସିଛି, ଭାଇ ତମେ ଆସ ତମ ଭଉଣୀର କେଉଁ କେଉଁ ପିଲା ନେଇକି ମାନେ ଲଜି ଯାଇଥିଲା କହି କହିକି, ଏଇ ବୟସରେ ମୋତେ ଏଇଭଳିଆ ଟର୍ଚର କରୁଛନ୍ତି, ଏଇଭଳିଆ ମାନେ ବଦଲାମି କରୁଛନ୍ତି। ନାରୀ ସବୁ ସହିପାରିବ କିନ୍ତୁ ବଦଲାମି ସହିପାରିବନି, ତଥାପି ବଦଲାମି ସହିକିନା ମାନେ ସାତ ବର୍ଷ ହେଲାଣି ତାଙ୍କୁ, ବର୍ତ୍ତମାନ ଅଲଗା ରହିଲେ ବି ତମକୁ ବଦନାମ କରିବ? ହଁ କରନ୍ତୁ, କରିଲେ କ'ଣ ହେଲା? ଏକାଠି ରହିକି ବଦଲାମି ଆଉ ଅଲଗା ଏକାଠି ରହିକିନା ମାଆ ପୁଅ ଭିତରେ ଏଇ ବଦଲାମି ସହିକି କିଏ ଗୋଟେ ସୁଇସାଇଡ୍ କରିଦେବ, କିନ୍ତୁ ଅଲଗା ସିଏ ତାଙ୍କର ରୁହନ୍ତୁ। ନାଇଁ ସାର୍, ମୋ ତମେ ବି ଶୁଣ, ଏଇ ବାବୁ ଟିକେ ଶୁଣ ନା, ଏଇ ଭାଇ ପରଦିନ ଯାଇକିନା ମୋ ଭାଇ ଆଗରେ ଯାଇକିନା କହିକି ଆଇଛନ୍ତି, କାଲି ଫୋନ କରିକିନା ମୋ ଭାଇକି କହୁଛନ୍ତି ମିଛ କଥା ସବୁ ଆମେ କହୁଛୁ। ମିଛ କଥା କାହିଁକି କହୁଛ ଆଜ୍ଞା? ମୁଁ ସତ ଯାଇଛି ସେଠି, ମୁଁ ତାଙ୍କୁ ଡାକିଛି, ଆସ ତମେ ନ୍ୟାୟ ଦେଇକି ଯିବ। ପୁଣି ନ୍ୟାୟ କ'ଣ ଯିବ? ତମେ ନ୍ୟାୟରେ ଥିଲ, ପୁଣି ନ୍ୟାୟ କରିନି, ତମେ କାହିଁ ଅନ୍ୟାୟ କରୁଛ ଯେ ନ୍ୟାୟ ଆଡ଼କୁ ଯାଉଛ? ସାର୍ ଛାଡ଼, ଆଜ୍ଞା ମୁଁ ତ ଭୁଲ କରିଦେଇଛି ଆଉ ବାଡ଼େଇକିନି ହେବ? ଖାଲି ବାଡ଼େଇ ନ, ବହୁତ କଥା କହିଛ। କୋଉ ଲଜକୁ ନେଇକି ଯାଇଛନ୍ତି ତମେ କ'ଣ ଦେଖିଥିଲ? ଅବିକା କୁହନ୍ତୁ କୋଉ ରେକର୍ଡିଂ କରିକି ରଖିଛନ୍ତି ମୋ ଭାଇ? ଆଜ୍ଞା ମୋବାଇଲ ନେଇଛନ୍ତି, କିଛି ନାହିଁ ସାର। ଭାଉଜ ପାଖକୁ ମୁଁ ଟୋଟାଲ ଯାଇନି,
ଆଜ୍ଞା ଯାଇଥିଲି ମୁଁ ଏମିତି ଏମିତି ମୋ ଭଉଣୀ ମୋତେ ବାଡ଼େଇକି ଏମିତି ଘରକୁ ବାହା କରିଦେଲା ମୁଁ ଯାଇଥିଲି ଆଉ ଜେଲ୍ରେ ମୋତେ ପୁରେଇଲେ ଜେଲ୍କୁ ଯାଇକିନି ଆଜ୍ଞା ଗୋଡ଼ ହାତ ଧୋଇଲି ତମ ପୁଅ ଦୁଇଟା ଧୋଇଲି ତମ ଭଉଣୀର ଗୋଡ଼ ଧୋଇଲି ମୋତେ କଥା ହିଁ ମୋତେ ବାଡ଼େଇ ବାହା କରିଦେଲେ ପୁଣି ଆଠ ଦିନ ବାଦେ ଗଲି ପୁଣି ବାଡ଼େଇ ମୋତେ ଘରୁ ବାହା କରିଦେଲେ ଆସ ଟିକେ ନ୍ୟାୟ ଦେବ ଟିକେ ସେତିକି ଖାଲି କହିବାକୁ ଯାଇଥିଲି ତାହେଲେ କ'ଣ କରିବା ଆପଣଙ୍କ ହାତରେ ସାର୍ ମୁଁ ଆମେ କିଛି କହିପାରିବୁନି ଥରେ ମାନେ କ'ଣ କରିପାରିବେ ଆପଣ କହିବେ ଯାହା ସେ ଅନୁସାରେ ନରୋତ୍ତମ ଭାଇ ସେ ମୋ କହିବା କଥା ହେଉଛି ଯେତେବେଳେ ସ୍ତ୍ରୀର ପିଲା ଆଡଲ୍ଟ ହେଇଗଲେଣି ତାଙ୍କର କନଫିଡେନ୍ସ ଆସୁନି ଏ ଲୋକଙ୍କୁ ରଖିବା ପାଇଁ ପାଖରେ ସିଏ ଫେରେ ଏକ୍ସଟେଣ୍ଡକୁ ଯାଉଛନ୍ତି କହିବା ପାଇଁ ଯେ ଆମେ ଦରକାର ପଡ଼ିଲେ ସୁଇସାଇଡ୍ କରିଦେବୁ ବୁଝିପାରିଲେ କି ତେଣୁ କେବେ ଠିକ୍ ହବନି ୟାକୁ ଜବରଦସ୍ତ ଯଦି ପିଲାମାନେ ବି ଏମିତି କହୁଛନ୍ତି ତମେ ତ କିଛି ସ୍ୱାଭିମାନ ତ ମଣିଷ ପଣିଆ ତମ ପାଖରେ ଅଛି ସ୍ୱାଭିମାନ ସମ୍ମାନ ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ ତମେ ତ କରିକି ଆସୁନ ସାର୍ ନାଇଁ ତମେ ରୋଜଗାର କ୍ଷମ ଯଦି ଗୋଟେ ଘର ଭଡା ନେଇ ରହୁନ ସେମାନେ କହୁଛନ୍ତି ତମେ ଗଲେ ଆତ୍ମହତ୍ୟା କରିଦେ ତାହେଲେ ଠିକ ହବ କି ଜଣେ ମରିଗଲେ ତାଙ୍କ ଭିତରୁ କିଏ ଜଣେ ପୁଅ ଭିତରୁ ଜଣେ କିଏ ମରିଯିବ ତମ ଭଲ ଲାଗିବ କି ଏବେ ଦୁଇ ତିନି ମାସ ତଳେ ସାର୍ ସାନ ପୁଅ ଆତ୍ମହତ୍ୟା କରି ବାହାରିଥିଲେ କହିଲେ ତାକୁ ଘରୁ ବାହାର କରିଦେ ଏମିତି ମୁଁ ତତେ ପୋଷିବି ଏମିତିଆ କଥାକୁ ମାନେ ପିଲାମାନଙ୍କ ପ୍ରତି ଲୋଭ ନାହିଁ ନା ସ୍ତ୍ରୀ ପ୍ରତି ଲୋଭ ନାହିଁ ନା ଘର ଦ୍ୱାରା ନା ଟଙ୍କା ପଇସା କିଛି ତାର ଲୋଭ ଏଇଟା ମିଛ କଥା ପୁଅ ଦିନ ଘର ବନ୍ଦ କରିକିନା ଆତ୍ମହତ୍ୟା କରିଥିଲେ ଏଣ୍ଡି ତମକୁ ବୁଝେଇଲା ସେଠୁ ଫାଲତୁ କଥା କାହିଁ କହୁଛୁ ଫାଲତୁ କଥା କାହିଁ କହୁଛୁ ମିଛ ଜମା ମୁଁ କହିବି ମୋ ଜୀବନରେ ମିଛ ହିଁ ଗୁଣା ବର୍ତ୍ତମାନ ତମେ ଯଦି ପୁଣି ମିଶିକି ରହିବ ଯଦି ପୁଣି ବାଡ଼ିଆ ପିଟା ଭଲ ନାହିଁ ତମ ସ୍ତ୍ରୀ ସିନା ମିଛ ତମ ଦୁଇ ପୁଅ ତମକୁ ଚାହୁଁଛନ୍ତି କି ଆରେ ତମ ଦୁଇ ପୁଅ ଚାହୁଁଛନ୍ତି ନା ବାପା ଯାହା କହିବେ ବଡ ପୁଅ ଯାହା ଚାହୁଁଛନ୍ତି ନା ନାହିଁ ତମେ କଣ ଏପର୍ଯ୍ୟନ୍ତ ଜାଣିପାରୁନ ସେ କଣ ଚାହିଁଛନ୍ତି ଚାହୁଁନାହାନ୍ତି କେତେ ମିଛ କଥା କହୁଛନ୍ତି କଣ ପୁଅକୁ କହୁଛ ପୁଅ ମିଛ କହିଲାଣି ସାର୍ ମୁଁ ବି କହିଲି ପୁଅ କହିଲି ଲଜ୍ଜାର କଥା ସାଇ ପଡ଼ିଶା ପୁଅକୁ ସାଙ୍ଗମାନେ କହିଲେ କହିଲେ ତୋ ବାପା କଣ ବାହାହଉଛି କିରେ ଆମକୁ ଭୋଜି ଖାଇବାକୁ ରବିବାର ଦିନ ସାତଟା ବେଳକୁ ଆସିବ ଚିକେନ୍ ଭାତ ଆଉ ପାମ୍ପଡ଼ ସାଲାଡ଼ କରିଛି ସବୁ 40-50 ଘର ଆମ ଘରକୁ ଆସିଲେ ମୋତେ ଯେଉଁ ଲଜ୍ଜାରେ ମୁଁ ଘରୁ ପାରିପାରିଲିନି ତମ ସ୍ୱାମୀ କ'ଣ ବାହାହଉଛନ୍ତି ତମ ସ୍ୱାମୀ କ'ଣ ବାହାହଉଛନ୍ତି ଏମିତି କହି କହିଲେ ଏଇ ନିମନ୍ତ୍ରଣ କରିଛନ୍ତି ମୋ ମତରେ ତାଙ୍କୁ ଛାଡ଼ି ଦିଅନ୍ତୁ ସେ ତାଙ୍କର ଆଙ୍କ ବିନା ସେ ଶାନ୍ତିରେ ରହିବେ ବୁଝିପାରିଲେ ତେଣୁ ଆମର କେବେ ଭଉଣୀ ଆପଣ ଯେଉଁ କଥା କହୁଛନ୍ତି ମାନେ ଠିକ ଭଲ କଥାଟା ପାଇଁ ତା ମଧ୍ୟସ୍ଥ ହେଇକି ଆସିଛନ୍ତି ଆପଣ ତ ନିଜେ କୁହନ୍ତୁ ବର୍ତ୍ତମାନ ସମାଧାନ କ'ଣ କରିବା ଇଏ କେଉଁଠି ରହିବ ସେ ବର୍ତ୍ତମାନ ତା ନିଜ ସେଫ୍ ପାଇଁକା ଯେତେବେଳେ ତାର ସ୍ତ୍ରୀ ଆଉ ପିଲାମାନେ କହୁଛନ୍ତି ଯେ ଆମେ ସୁଇସାଇଡ୍ କରିବୁ ଆମେ ଜାଣିବା ସତ୍ତ୍ୱେ ଆମେ ତାକୁ ଆଉ ସେଠି ଛାଡ଼ିବୁ କି ନିଜ ତାର ପରିଶ୍ରମ କରି ତାର ଗୋଟେ ଘର ଭଡ଼ା କରୁ କି ତା ଭଉଣୀ ପାଖରେ ହଉ 3 ମାସ କି 2 ମାସ ରହୁ ଆମେ ଯିବୁ ଇନକ୍ୱାରି କରିବୁ ଯଦି ଭଲ ହେଲା ପୁଣି ଏଇ ଷ୍ଟେଜ୍କୁ ଆସି ପୁଣି ତା ମିଳିଛି ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ରହିବି ତେଣୁ ସିଏ ତାଙ୍କର ଘର ପାଖିଆ ଲୋକ ସିଏ ବେଶୀ ତାକୁ ଜାଣିପାରିବେ ତେଣୁ ତମେ କାମଧନ୍ଦା କର ତାପରେ ଆମେ ବୁଝେଇକି ଆମେ ଗୋଟେ ସମାଧାନ ପ୍ରକ୍ରିୟାକୁ ଆଣିବା ଏବେ ଶେଷ କଥା ହେଲା ରମାକାନ୍ତ ଭାଇ ତାଙ୍କର ନିଜେ ନିଜ ସ୍ୱାଭିମାନଙ୍କୁ ବଜେଇ ରଖି ନିଜେ ରହିବେ ଭଉଣୀ ତାଙ୍କର ତାଙ୍କ ପିଲାମାନଙ୍କୁ ନେଇ ସେ ତାଙ୍କର ରହିବେ ଯେହେତୁ ପିଲାମାନେ ଚାହୁଁନାହାନ୍ତି ବାପାଙ୍କର ଏଇଭଳିଆ କାର୍ଯ୍ୟକଳାପକୁ ପସନ୍ଦ କରୁନାହାନ୍ତି ତେଣୁ ଉଭୟେ ଅଲଗା ହୋଇକି ରହିବାର ନିଷ୍ପତ୍ତି ନେଇଛନ୍ତି କିନ୍ତୁ ଆମେ ଆମ ତରଫରୁ କହୁଥିଲୁ ଯଦି ଆଶ୍ରମରେ ରହିଥାନ୍ତେ ଭଲ ହୁଅନ୍ତା କିମ୍ବା ନିଜେ ତମେ ପରିଶ୍ରମ କର ଆମେ ସମସ୍ତେ ତାଙ୍କରି ନଜରରେ ରହିଲୁ ସମସ୍ତେ ନଜର ରଖିଛୁ ଆଉ ଯଦି କିଛି ଅସୁବିଧା ସୁବିଧା ହେଲା ତ ଆମେ ପୁଣି ଥରେ ପଦକ୍ଷେପ ନେବୁ ଆଜିର ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ଫେରିଯିବାର ଆମେ ଫେରିଯାଉଛୁ କିନ୍ତୁ ବିଶ୍ୱାସ ରଖୁଛୁ ନିଶ୍ଚୟ ଭାଇମାନେ ପରିବର୍ତ୍ତନ ହୋଇଯିବେ ଏବଂ ଉଭୟଙ୍କ ସଂସାର ପୁଣି ଥରେ ହସି ଉଠିବ ଏଇଭଳି ଆଶା ରଖିକି ଆଜିର ଅଧ୍ୟାୟକୁ ଏଇଠି ରଖୁଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାବେତ୍ ରହୁଛି ଆଜ୍ଞା ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ ଆମ ଠିକଣା ଲେଖନ୍ତୁ ପ୍ରମେୟ ନ୍ୟୁଜ୍ 7 ପ୍ଲଟ୍ ନମ୍ବର 644/3019 ଜାଗମରା ଖଣ୍ଡଗିରି ଭୁବନେଶ୍ୱର 751030
ରହିଲି ଆଜ୍ଞା ନମସ୍କାର।